हेलो एवरीवन, वेलकम टू ओडिया पाठशाला। एबे हम डिस्कशन करिबा आपनकर 20 तारिख रे जो एएसओ एग्जाम होइतला तार ओडिया लैंग्वेज क्वेश्चन डिस्कशन करिबा, जहाँ कि आपन गत दुई दिन हला अधिका सबटु डिमांड होछ। ओके, तो ओडिया लैंग्वेज फाइनल हम डिस्कशन करिबा। एवं आपन गोटे रिक्वेस्ट, आपन जत्ते पारिबे एई वीडियो को आपन शेयर करिबे आपन फेसबुक ग्रुप रे हो, व्हाट्सएप ग्रुप रे हो, टेलीग्राम रे हो, कारण माने ओडिया ग्रामर सोर्स बहुत कम। ओके, मु खाली आपन को जे खाली आंसर कहिबि माने 101 रे ए 105 रे सी एमती मु कहिबि, मु आपन प्रॉपर एक्सप्लेनेशन देबि काई के एमती होची, काई के ए ऑप्शन होची, काई के ए ऑप्शन होनी। ओके, जो माने रेगुलरली मो संगे जड़ित होकर अच्छा मो चैनल सहित से जानी पार्थे माने मु प्रॉपर आपको एक्सप्लेनेशन देवे ओडिया ग्रामर में। ठीक अच्छे, तो से लगे आपड़ वीडियो शेयर करेंगे बहुत मात्रा में, जमी सब पाखे एक्सप्लेनेशन पहुँच पार। ठीक अच्छे, पिला जमी कन्फ्यूज न हो, कारण एग्जाम अलरेडी ओवर हो गला, तो पिला कन्फ्यूजन जमी दूर हो। ठीक अच्छे, तो आंसर सीट तो समस्ते पाई कि एक्सप्लेनेशन पाइबा एत मानते सहज नुह, सोर्स बहुत कम, तो मुझे कहूँ आपको शेयर करने। ठीक अच्छे, हाँ आउ गोटे कथा, जो मैंने ओ ट्रिपल एच पे प्रिपेयर होती, तो डोंट वरी, यही मैंने ओडिया ग्रामर वीडियो अपलोड सरला सरी मैंने सरी सारापर आउ गोटे अच्छे आप रिजनिंग रो पार्ट टू अच्छी। ओके, ऑलरेडी मुझे 25 सल्व करें, आउ 25 अच्छी से सल्व कर सारापर मुझे निश्चय आपको ओडिया ओ ट्रिपल एच पे मूल स्टार्ट करवा। ठीक अच्छे, मुझे मैंने व्यू ने कौन स्टार्ट करवा, केमी कौन स्टार्ट करवा, मैथमेटिक्स मैंने मूल स्टार्ट करवा ना खाली मल्टीपल चॉइस क्वेश्चन करवा, मुझे व्यू ने गोटे दुटा वीडियो पर। ठीक अच्छे, तो देखु खाई देला क्रियापदर देला एक की क्रिया। ओके, देखु देला पचार देला सहायक क्रिया, साहायकारी क्रिया हबार ना चान्स ना उठीगला, आइदर मिश्र हम ना अमिश्र हम, तो ये दुटा आसला फाइनाल है। तो आप जानवा दरकार मिश्र क्रिया कौन, अमिश्र क्रिया कौन, अमिश्र क्रिया कौन, जदि आपणकर क्रिया गोटे पदर गठित हुए, गोटे पदर गठित हेले आम कौन कह अमिश्र क्रिया कही था, एवं दुई पदर ततधिक भी कही पार गोटे गोटे केस कौन मिश्र क्रिया कही था। ये जो देला एटा कौन गोटे पद ना दुईटा पद, ओब्विस्ली गोटे पद, तो ये कौन हो अमिश्र क्रिया हो ठीक आंसर अमिश्र क्रिया 101 डी। देखो देला कितु जदि मुझे देलाइला आप अमिश्र क्रिया, जदि मुझे कही था आपन को दान कला कौन होता दुईटा पद हो गला ना हो जाता आप मिश्र क्रिया, जमी मुझे कहली गला। ओके, गला हो कौन अमिश्र क्रिया, कितु मुझे कही गमन कला, तो गमन कला ये कौन आपणकर दुईटा वार्ड हो जाए दुईटा पद हो जाए, तो ये कौन जाना मिश्र क्रिया, तो यहाँ से लॉजिक। ओके, मुझे प्रॉपर मैंने पढ़ला बेले गुड़ा प्रॉपर एक्सप्लेन करी, मुझे भावनी आपन किसी जो मैंने वीडियो प्रॉपर फॉलो करते हैं किसी क्वेश्चन छाड़ी आसी जहाँ भी क्वेश्चन क्वेश्चन पड़े, देखो जहाँ भी क्वेश्चन पड़ी आप खाली पड़ी क्रियारु आउ वाक्यू आउ कौ थ्रु क्वेश्चन आसने ना आपणकर कारक ना विभक्ति ना समास ना रूढ़ी ना तु कुदंत ना तद्धित कौथर भी क्वेश्चन आसने, आउ जो शुद्ध वाक्य पढ़ी सब एवं विपरीत अर्थ गोटे दुटा से तो ओब्विस्ली पढ़े सबुति आउ मैंने आप ग्रामार देखे आप क्रिया आउ वाक्य सब आमती अवय सर्वनाम सेगुड़ा भी किसी आसे गुड़ा खाली अप्सन गोटे गोटे अच्छी कितु पर्टिकुला स्ट्रेस देतापर किसी क्वेश्चन आसने। ओके, तो से हिं बुले पके पकई जमी आप देखिए मुझे देखुले एकक वाक्य जौगिक वाक्य जो जौगिक वाक्य आप पांच छटा चार मिनिमम चार पाँचटा क्वेश्चन आसी जमी आउ किसी क्वेश्चन ना सिलेबस से जौगिक वाक्य गोटे ओडिया ग्रामर सिलेबस से जौगिक वाक्य गोटे अच्छे से चार पाँचटा क्वेश्चन पकईं। ठीक अच्छे, मिश्र किया अमिश्र किया जमी से गोटे अच्छी आप गोटे मिश्र किया अमिश्र किया दुई तीन टा पकई दे जौगिक वाक्य चार पाँचटा पकई दूसरी आज जमी किसी क्वेश्चन ना सिलेबस तो कही देते यही चार्टा पढ़ क्रिया पद पिला सब सक पढ़ी जाते लंबा सिलेबस कहीं देते एनिवे जहाँ भी पढ़ी आपजाम डिस्कसन करदे। ओके, आभिमुख्य युक्त क्रियापद सर्वदा ड्यास होता है, यहाँ कौन होता है आपणकर योग्य क्रिया हो जाए जौगिक जौगिक क्रिया कौन थाए गोटे मुख्य क्रिया थाए आ गोटे सहायक क्रिया थाए, तो मुख्य क्रिया काम कौन आभिमुख्य युक्त, तो यहाँ डायरेक्ट डेफिनेशन टाइप पढ़ी। ओके, तो यहाँ जो जौगिक क्रिया नहीं देखु से खाई बणी एणी प्रत्यय ड्यास अर्थ व्यवहृत होता है खाई बणी। देखो मुझे कहूँ से खाई बणी ता खाइबाटा आप कन्फर्म कर पार्टी कि से खाई थाई पारे न खाई थाई पारे। ठीक अच्छे, तो यहाँ आपण कौन समाप्ति तो होनी कारण आम कन्फर्म ना मान कन्फर्म नुहे से खाइबणी ता जो आक्टिविटी को नहीं तो समाप्ति हबार ना अनुज्ञा हबार ना, तो यहाँ कौन हम आईदर संभाव्य हम ना संभाव्य समाप्ति हम कि जिते मुझे से खाइबी आप वार्डटा को भलक बुझीपार ना मुझ कम्प्लीट सेन्स आसाला ना जिते मुझे कहूँ मुझे खाइबी से खाइबी राम खाइबी
ମାନେ ଆପଣ କ'ଣ ବୁଝୁଛନ୍ତି? ରାମ ଖାଇଥାଇପାରେ ନ ଖାଇଥାଇପାରେ, କିଛି ତ ବୁଝିପାରୁଛନ୍ତି ନା, କମ୍ପ୍ଲିଟ୍ ଜିନିଷଟା ବୁଝିପାରୁଛନ୍ତି, ତ ଏଇଟା ସମାପ୍ତି ହଉ ଘଟୁଛି ଆର, ତ ଏଠି କ'ଣ ହେଇଯିବ? ସମ୍ଭାବ୍ୟ ସମାପ୍ତି ହେଇଯିବ, କିନ୍ତୁ ଖାଲି ସମାପ୍ତି ହେବନି, ଓକେ, ଖାଲି ସମାପ୍ତି ହେବନି, ସମ୍ଭାବ୍ୟ ସମାପ୍ତି, ଠିକ୍ ଅଛି। 104 କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ ଡ୍ୟାସ୍ କୁହାଯାଏ। ତ ଦେଖନ୍ତୁ, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ କ'ଣ କୁହାଯାଏ? କ୍ରିୟା ବିଭକ୍ତି କୁହାଯାଏ। ଦେଖନ୍ତୁ, ଏଠି ମାର୍କ କରନ୍ତୁ, ତିନିଟା ଆପଣଙ୍କର ଅଛି। କ୍ରିୟାପଦ ସହିତ ଯେତେବେଳେ ଆମେ କ'ଣ ପ୍ରତ୍ୟୟ ଯୋଡ଼ିବା, ତ ଗୋଟେ ହେଲା କ୍ରିୟା ବିଭକ୍ତି, ଆଉ କ'ଣ ଅଛି ଆପଣଙ୍କର? ଧାତୁରେ ପ୍ରତ୍ୟୟ ଯୋଡ଼ୁଛେ, ଧାତୁରେ ପ୍ରତ୍ୟୟ ଯୋଡ଼ୁଛେ, ତ ଏଇଟା କ'ଣ ହେଇଯାଉଛି? କୃତ୍ ପ୍ରତ୍ୟୟ, ବା ଆମେ କ'ଣ ତାକୁ କହୁଛେ? କୃଦନ୍ତ କହୁଛେ। ଏବଂ ଆମେ ଯେତେବେଳେ ଶବ୍ଦରେ ପ୍ରତ୍ୟୟ ଯୋଡ଼ୁଛେ, ଶବ୍ଦରେ, ଏଇଟା କ'ଣ ହେଇଯାଉଛି? ଶବ୍ଦରେ ପ୍ରତ୍ୟୟ ଯୋଡ଼ିଲେ ତଦ୍ଧିତ ହୋଇଯାଉଛି, ଠିକ୍ ଅଛି। କ୍ରିୟାପଦ ସହିତ ପ୍ରତ୍ୟୟ ଯୋଡ଼ା ହେଲେ ହେଲା ଆପଣଙ୍କ କ୍ରିୟା ବିଭକ୍ତି, ଧାତୁରେ ପ୍ରତ୍ୟୟ ଯୋଡ଼ା ହେଲେ ହେଲା କୃଦନ୍ତ, ଶବ୍ଦରେ ହେଇଗଲେ ହେଲା ତଦ୍ଧିତ। ତ ଏଗୁଡ଼ା କନଫ୍ୟୁଜ୍ ହେବା ହେବେନି ଜମା, ଏ ଦୁଇଟା ବେଶୀ ପପୁଲାର। ଦେଖନ୍ତୁ, ଯେଉଁଟା କମ୍ ପପୁଲାର ସେଇଟା ପଡ଼ିଛି, ଠିକ୍ ଅଛି। ତ ଆପଣ ଏମିତି ଆପଣ କିଛି ଓଭର କନଫିଡେନ୍ସ ହେଇଯିବେନି, କେମିତି କ୍ୱେଶ୍ଚିନ୍ ଆସୁଛି ଦେଖନ୍ତୁ। ଓକେ, 104 ଗଲା, ସରି, ଏପଟେ 105। ହଁ, ସେ କ୍ରିକେଟ୍ ଦେଖି ଫେରୁଛି, ରେଖାଙ୍କିତ ପଦଟି କ'ଣ? ସେ କ୍ରିକେଟ୍ ଦେଖି ଫେରୁଛି, ଅଣ୍ଡରଲାଇନ୍ ୱାର୍ଡ଼ କ'ଣ? ଦେଖି। ଦେଖନ୍ତୁ, ଦେଖି ଆସିଲା ମାନେ ମୁଁ ଯେତେବେଳେ ଅପ୍ସନ୍କୁ ଏବେ ଚାହିଁଲି, ଅପ୍ସନ୍ରେ ମୋର ଖାଲି ଦୁଇଟା ଅପ୍ସନ୍ ଅଛି, ସମାପିକା ଅସମାପିକା। ମୁଁ ଯେତେବେଳେ ଦେଖିଦେଲି ଏଇଟା କ'ଣ, ଦେଖି ହେଲା ଅସମାପିକା, ତ ସମାପିକା କିଆ ମୁଁ କ୍ୟାନସଲ୍ କରିଦେଲି, ସମାପିକା ଯେଉଁଠି ଅଛି ବିଡି କ୍ୟାନସଲ୍ ହେଇଗଲା, ମୋର ଆଇଦର ଏ ହେବ ନହେଲେ ସି ହେବ। ତାପରେ ପୁଣି ଏ ଅପ୍ସନ୍ ସି ଅପ୍ସନ୍ ପଢ଼ିଲି, ସମ୍ପୂର୍ଣ୍ଣ ସୂଚକ ଅସମ୍ପୂର୍ଣ୍ଣ ସୂଚକ, ତାପରେ ମୁଁ ଏଠି ଦେଖିଦେଉଛି ଏଇଟା ସମ୍ପୂର୍ଣ୍ଣ ସୂଚକ ନା ଅସମ୍ପୂର୍ଣ୍ଣ ସୂଚକ। ସେ କ୍ରିକେଟ୍ ଦେଖି ଫେରୁଛି, ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି, ଆମକୁ କିଛି କମ୍ପ୍ଲିଟ୍ ସେନ୍ସ ପ୍ରଦାନ କରୁଛି, ତ ଏଇଟା ସମ୍ପୂର୍ଣ୍ଣ ସୂଚକ ହୋଇଯିବ। ଖାଲି ଯଦି ମୁଁ କହିଥାନ୍ତି ସେ କ୍ରିକେଟ୍ ଦେଖି ଫେରୁଛି ନଥାନ୍ତା, ଏଇଟା ସମ୍ପୂର୍ଣ୍ଣ ସୂଚକ ହୋଇପାରିଥାନ୍ତା କି? ହୋଇପାରିନଥାନ୍ତା, ତ ଏଇଟା ସେ କ୍ରିକେଟ୍ ଦେଖି ଫେରୁଛି, ତ ଏଇଟା କ'ଣ ହେଇଯିବ? ସମ୍ପୂର୍ଣ୍ଣ ସୂଚକ ଅସମ୍ପିକା କ୍ରିୟା। 105 ଅପ୍ସନ୍ ଏ ଇଜ୍ ୟର୍ କରେକ୍ଟ ଆନ୍ସର୍, ଅପ୍ସନ୍ ଏ। ଦେଖନ୍ତୁ, ଦେଖନ୍ତୁ, ଏଇ ଏଇଟା ଯେଉଁଭଳିଆ କ୍ୱେଶ୍ଚିନ୍, ଏଇଟା ସେଇଭଳିଆ କ୍ୱେଶ୍ଚିନ୍। ଦେଖନ୍ତୁ, ତ ଣି ପ୍ରତ୍ୟୟ କେଉଁ କାଳରେ ବ୍ୟବହୃତ ହୁଏ ନାହିଁ ଦେଇଛି, ତ ଏଠି ସମ୍ଭାବ୍ୟ ତ ହେବନି, ଆମେ ଏଇ କ୍ୱେଶ୍ଚିନ୍ ସମ୍ଭାବ୍ୟ ୟୁଜ୍ କରିଦେଇଛେ, ବର୍ତ୍ତମାନ ହେଇଯିବ, ଠିକ୍ ଅଛି, ବର୍ତ୍ତମାନ। କାହିଁକି ଆପଣ ବର୍ତ୍ତମାନରେ ଣି ପ୍ରତ୍ୟୟ ବ୍ୟବହାର କରି ଆପଣ ଭାବନ୍ତୁ, ଏମିତି ଗୋଟେ ସେ ଯେମିତି ଖାଇବନି, ଆପଣ ଗୋଟେ ବର୍ତ୍ତମାନ ମାନେ ପ୍ରେଜେଣ୍ଟ ସେନ୍ସରେ ଆପଣ ଣି ପ୍ରତ୍ୟୟ, ମୁଁ ଯାଉଛି, ମୁଁ ଯିବିଣି, ଏଇଟା ଆପଣଙ୍କ ବର୍ତ୍ତମାନ ବୁଝୁଛି କି? ମୁଁ ଯାଉଅଛି, ମୁଁ ଖାଉଅଛି, ଆପଣଙ୍କର ଯଦି ଯେତେବେଳେ ବର୍ତ୍ତମାନ କାଳରେ ଆପଣ ସେଣ୍ଟେନ୍ସ ୟୁଜ୍ କରୁଛନ୍ତି, ସେଥିରେ ଣି ଲଗାଉଛନ୍ତି କି? ଆପଣ ମନେ ମନେ ଭାବନ୍ତୁ, ଲଗାଉନାହାନ୍ତି, ତ ଆ ଭିତରେ କେଉଁଥିରେ ଣି ବ୍ୟବହୃତ ହେଇପାରିବ ନାହିଁ, ବର୍ତ୍ତମାନରେ ହେଇପାରିବ ନାହିଁ। ଓକେ, ନ ପୂର୍ବ ପ୍ରତ୍ୟୟ ଭାବେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ନ ସମାପିକା, ଅକର୍ମକ, ସକର୍ମକ, ଅସମାପିକା କ୍ରିୟା, ଏଇଟା ହେଇଯିବ ଅସମାପିକା କ୍ରିୟା। କାହିଁକି ଅସମାପିକା କ୍ରିୟା ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଏଇଟା ଅସମାପିକା କ୍ରିୟାରେ ନ ପୂର୍ବବତ ଭାବରେ ୟୁଜ୍ ହୋଇପାରିବ। ଏକ୍ଜାମ୍ପଲ୍ କ'ଣ ପଚାରିବେ ମୋତେ? ଦେଖନ୍ତୁ, ମୁଁ ଦେଉଛି, ମୁଁ ଥରେ କହିଲି ଆପଣଙ୍କୁ, ହଁ, ମୁଁ ଥରେ କହିଲି, ନାଚି ନ ଜାଣି ଅଗଣା ଦୋଷ, ଯେମିତି ଆପଣଙ୍କର ହିନ୍ଦୀରେ ଯେଉଁଟା ଅଛି, ନାଚି ନ ଜାଣେ ଅଙ୍ଗା ତେଢ଼ା, ତ ସେଇଟା। ଓକେ, ତ ନାଚି ନ ଜାଣି ଏଇଟା ହେଲା ଅସମାପିକା କ୍ରିୟା, ଜାଣି, ତା ପୂର୍ବରୁ ନ ୟୁଜ୍ ହେଇଛି ନା ନାହିଁ, ପୂର୍ବବତ ଭାବରେ ୟୁଜ୍ ହେଇଛି ନା ନାହିଁ ନ। ଓକେ, ତ ଅସମାପିକା କ୍ରିୟା ପୂର୍ବରୁ ୟୁଜ୍ ହେଉଛି ନା ନାହିଁ ଏଠି? ଥରେ ଆଉ ଥରେ ମୁଁ ଆପଣଙ୍କୁ କହିବି, ଥରେ ମୁଁ କହିଲି ଏଠି, କିଛି ନ ଜାଣି କାଇଁ ଗପୁଛୁ। ଓକେ, କିଛି ନ ଜାଣି କାଇଁ ଗପୁଛୁ, ତ ଜାଣି ହେଇଗଲା ପୁଣି କ'ଣ? ଅସମାପିକା କ୍ରିୟା, ତା ପୂର୍ବରୁ ନ ୟୁଜ୍ ହେଉଛି ନା ନାହିଁ, ତ ନ ପ୍ରତ୍ୟୟ ଭାବରେ କ'ଣ? ଅସମାପିକା କ୍ରିୟା ୟୁଜ୍ ହେଉଛି। ଓକେ, ନେକ୍ସଟ ଦେଖନ୍ତୁ, 108, ଯେଉଁ କ୍ରିୟାରେ କର୍ମ ନଥାଏ ତାହା କ'ଣ? ଅକର୍ମକ, ଏଇଟା ପୁରା ଇଜି ଅଛି, ଅକର୍ମକ କ୍ରିୟାର ଡେଫିନେସନ୍ ଏଇଟା, ଯେଉଁ କ୍ରିୟାରେ କର୍ମ ନଥାଏ ଅକର୍ମକ, କର୍ମ ଥିଲେ କ'ଣ ହେଇଯିବ? ସକର୍ମକ, ଠିକ୍ ଅଛି। ତାପରେ 109, ଖାଉନଥିବି କ୍ରିୟାପଦରେ ନ ଏକ ଡ୍ୟାସ୍। ଓକେ, ଦେଖନ୍ତୁ, ଖାଉନଥିବି ଆସିଗଲା, ତ ନ ଆସିଛି ମାନେ ଆପଣ କ'ଣ ଅସ୍ତ୍ୟର୍ଥକ ତ ହେବନି, ଏଇଟା ନାସ୍ତିଭାଷକ ହିଁ ବୁଝାଉଛି, ତ ଏଇ ଅସ୍ତ୍ୟର୍ଥକ ମୁଁ କ୍ୟାନସଲ୍ କରିଦେଲି, ଆଇଦର ମୋର ବି ହେବ ନହେଲେ ଡି ହେବ। ତାପରେ ମୁଁ ଦେଖିବି ବିରେ କ'ଣ ଦେଇଛି, ନାସ୍ତ୍ୟର୍ଥକ ପ୍ରତ୍ୟୟ, ନାସ୍ତ୍ୟର୍ଥକ କ୍ରିୟା, ଯେତେବେଳେ ମୁଁ ନଅଙ୍କୁ ଦେଖାଉଛି ଏଇଟା ତ କ୍ରିୟା ନୁହଁ, କେବେ ନଅଟା କେବଳ କ୍ରିୟା, କି କ୍ରିୟା କିଏ ହେଇଗଲା, ଖାଉ ନଥିବି ହେଇଗଲା କ୍ରିୟା, କିନ୍ତୁ ଆ ଭିତରୁ ଯେଉଁ ନଅଟା ବାହାରି ଆସୁଛି ଏଇଟା ତ କ୍ରିୟା ନୁହଁ ନା, ଏଇଟା କ'ଣ, ଏଇଟା ଗୋଟେ ପ୍ରତ୍ୟୟ, ତ ନାସ୍ତ୍ୟର୍ଥକ ପ୍ରତ୍ୟୟ, କ୍ରିୟା କରିବେନି। ଓକେ, ତ ନାସ୍ତ୍ୟର୍ଥକ ପ୍ରତ୍ୟୟ ହେଇଗଲା, ଅପ୍ସନ୍ ବି, 109 ଅପ୍ସନ୍ ବି ଇଜ୍ ୟୋର୍ କରେକ୍ଟ ଆନ୍ସର୍, ଠିକ୍ ଅଛି। 110 ଦେଖନ୍ତୁ, ନାମଧାତୁ କ୍ରିୟା ଡ୍ୟାସ୍ରୁ ବିଶେଷଣ ଗଠିତ ହୋଇଥାଏ। ଓକେ,
ମାନେ ନାମଧାତୁ କ୍ରିୟା କେଉଁଥିରୁ ଗଠିତ ହୋଇଥାଏ, ଏଇଟା ହେଲା ଆପଣଙ୍କର ବିଶେଷ୍ୟ ଓ ବିଶେଷଣ। କାହିଁକି ଏଇଟା ହେଲା ଆପଣଙ୍କର ନାମଧାତୁ କ୍ରିୟାର ଡେଫିନେସନ୍, ପୁରା ଏଇଟା ମେନ୍ ଡେଫିନେସନ୍ ନାମଧାତୁ କ୍ରିୟାର। ଯେଉଁ କ୍ରିୟା ଉଭୟ ବିଶେଷ୍ୟ ଓ ବିଶେଷଣରୁ ଗଠିତ ହୋଇପାରେ ତାହାକୁ ନାମଧାତୁ କ୍ରିୟା କୁହାଯାଏ। ଆପଣ କହିବେ ଏକ୍ଜାମ୍ପଲ୍ ଦିଅ, ଦେଖନ୍ତୁ ଥରେ ମୁଁ କହିବି ଆପଣଙ୍କୁ ଏଠି ବିଶେଷ୍ୟରୁ ଫାଷ୍ଟ କହୁଛି, ଓକେ ବିଶେଷ୍ୟରୁ ଥରେ କହିଲି ମୁଁ ଦାନ୍ତ, ତା'ର ନାମଧାତୁ କ୍ରିୟା କ'ଣ ହେଇଯିବ, ସରି ଦାନ୍ତ ନାମଧାତୁ କ୍ରିୟା କ'ଣ ହେଇଯିବ, ଏଠି ଦାନ୍ତେଇବା ନାମଧାତୁ କ୍ରିୟା ହେଇଯିବ ନା ନାହିଁ। ଆପଣ ଥର ଏକ୍ଜାମ୍ପଲ୍ ଦେଲି, ଏଠି ଥର ବିଶେଷଣ ଏକ୍ଜାମ୍ପଲ୍ ଦେଉଛି, ବିଶେଷଣ ଥର ବିଶେଷଣ ଏକ୍ଜାମ୍ପଲ୍ ଦେଲି ଗେହ୍ଲା, ଓକେ ଗେହ୍ଲା, ତ ନାମଧାତୁ କ୍ରିୟା କ'ଣ ହେଇଯିବ, ଗେହ୍ଲେଇବା, ଓକେ ଗେହ୍ଲେଇବା। ତ ଏଇ ଟାଇପ୍ରେ ଆପଣ ଥର ଆଉ ଥରେ ନହେଲେ ଗଲେ ବିଶେଷଣ ନିଅନ୍ତୁ, ଗୋଟେ ଠକ, ଠିକ୍ ଅଛି, ଠକ ମାନେ ଏଇଟା ମୁଁ ବିଶେଷଣ ଭାବରେ ୟୁଜ୍ କରୁଛି, ମାନେ ସେ ଗୋଟେ ଠକ ଲୋକ, ବିଶେଷଣ ୟୁଜ୍ ହେଇଯାଉଛି ଏଠି, ତ ନାମଧାତୁ କ୍ରିୟା କ'ଣ ହେଇଯିବାର, ଠକିବା, ଠିକ୍ ଅଛି। ତ ଯେଉଁ କ୍ରିୟା ଉଭୟ ବିଶେଷଣ ଓ ବିଶେଷ୍ୟ ଭାବରେ ମାନେ ବିଶେଷରୁ ଗଠିତ ହୋଇଥାଏ ତାକୁ ଆମେ ନାମଧାତୁ କ୍ରିୟା କହିଥାଉ, ଓକେ। ତ ଅପ୍ସନ୍ ଏ 110 ଅପ୍ସନ୍ ଏ ଠିକ୍ ଆନ୍ସର। ତାପରେ ଆସିଲା ଥା, ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ, ସେ କାଳ ଦୁଇଟା କ'ଣ, ଥା ମାନେ କ'ଣ, ବର୍ତ୍ତମାନ ହେବାର ଚାନ୍ସ ନାହିଁ, ବର୍ତ୍ତମାନ ଗୋଟେ ସେଣ୍ଟେନ୍ସ କୁହନ୍ତୁ ଯେଉଁଥିରେ ଆପଣ ଥା ଲଗେଇ କହିଦେବେ, ଦେଖିବା, ତ ମୁଁ ଖାଉଅଛି, ମୁଁ ଯାଉଅଛି, ମୁଁ ପଢ଼ୁଅଛି, ମୁଁ ପଢ଼ୁଥା ଖାଉଥା, ଏଇଟା କ'ଣ ବର୍ତ୍ତମାନ ବୁଝାଉଛି କି, ବର୍ତ୍ତମାନ ବୁଝାଉନି, ତ ଅଟୋମେଟିକ୍ କ'ଣ ହେଇଯିବ ଆପଣଙ୍କ, ଅତୀତ ଭବିଷ୍ୟତ, ବି ଇଜ୍ ଅ କରେକ୍ଟ ଆନ୍ସର, ଓକେ। ନହେଲେ ଆପଣ ଯଦି ଅତୀତ ବି ଏକ୍ଜାମ୍ପଲ୍ ନେଇ କହିପାରିବେ, ସେ ଖାଇଥିଲା, ନହେଲେ ସେ ପଢ଼ୁଥିବ, ଓକେ ୟୁଜ୍ ହେଉଛି ଥ, ତ ଆପଣ ଅଲ୍ଟିମେଟଲି ଯେଉଁ ଏକ୍ଜାମ୍ପଲ୍ ନେଲେ ବି ଇଜି ଅଛି, ସେଇଟା ଆରାମସେ ବୁଝିପାରିବେ, ଓକେ। ଯେଉଁଟା ଦେଖନ୍ତୁ ସବୁ ଆପଣଙ୍କର ବହିରେ ଲେଖା ନାହିଁ, କିଛି ଆପଣଙ୍କ ପ୍ରାକ୍ଟିକାଲ୍ ସେ ଏକ୍ଜାମ୍ପଲ୍ ନେଇକରି ଆପଣ ବୁଝିପାରିବେ, ଆପଣ ମନେ ମନେ ଆନାଲାଇଜ୍ କରିବେ, ଆପଣଙ୍କୁ ପ୍ରାକ୍ଟିକାଲ୍ ଏକ୍ଜାମ୍ପଲ୍ ନେଇ କମ୍ପାରିଜନ୍ କରିବାକୁ ପଡ଼ିବ ଯାହା କୋଶ୍ଚିନ୍ ଦେଇଛି। ଆପଣ ସବୁ ବହିରେ ନାହିଁ କି ଲେଖା ହେଇଛି ଘୋଷିଦେବେ ଆସି ଆକୁ ଲେଖିଦେବେ, ଏମିତି କିଛି ନାହିଁ, ଆପଣ କିଛି ବାଇ ହାର୍ଟ କରି ଆପଣଙ୍କ ମାଇଣ୍ଡରେ ରଖି ଆନାଲିସିସ୍ କରି ଏକ୍ଜାମ୍ରେ ପୁଟ୍ କରିବାକୁ ପଡ଼ିବ, ଠିକ୍ ଅଛି। 110 ଗଲା, 112, ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏହି ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର, ଅଟେ ଏଇଟା ପୁରା ଇଜି, ଅଟେ ଅପ୍ସନ୍ ଡି ଇଜ୍ ଅ କରେକ୍ଟ ଆନ୍ସର, 112 ଅପ୍ସନ୍ ଡି, ଠିକ୍ ଅଛି। ତ ଗଙ୍ଗା ନଦୀର ପାଣି, ତ ଏଠି କର୍ତ୍ତା କ୍ରିୟା ଅଛି, ଅଲରେଡ଼ି ମୁଁ ଏତେ ଆଉ ଡିସ୍କସନ୍ କରୁନି, ଟାଇମ୍ ଅଧିକା ଯିବ, ଆମେ ଯେତେବେଳେ ଓ ଟ୍ରିପଲ୍ ଏସ୍ ପାଇଁ କରିବା ଆମେ ପୁରା, ମୁଁ ପୁଣି ଆଉ ଥରେ ଡିସ୍କସନ୍ କରିବି, ବ୍ୟସ୍ତ ହୁଅନ୍ତୁନି, ଓକେ। ମୁଁ ଯେତିକି ଖାଲି ସର୍ଟଫଟ୍ କଟ୍ରେ ମୁଁ କରିଯାଉଛି, ଯେତିକି କଲେ ଆପଣ କମ୍ପ୍ଲିଟ୍ ବୁଝିପାରିବେ, ଏକ୍ସେସ୍ କରୁନି, କମ୍ ବି କରୁନି, ମୁଁ ବାଲାନ୍ସ ରଖିବାକୁ ଟ୍ରାଏ କରୁଛି। ପବନ ବହେ, ଏହି ବାକ୍ୟର କ୍ରିୟାପଦର କାଳ ନିର୍ଣ୍ଣୟ କର, ତ ପବନ ବହେ ଏଇଟା କ'ଣ, ସିମ୍ପୁଲ୍ ପ୍ରେଜେଣ୍ଟ ସାଧାରଣ ବର୍ତ୍ତମାନ, ଓକେ ବି, ପବନ ବହେ ସେ ଯାଏ, ଓକେ ପବନ ବହେ, ନହେଲେ ଏଇଟା ଆପଣ କ'ଣ କହିବେ, ଏଇଟା ନେଚର୍, ନେଚର୍ କଲ୍, ଏଇଟା ଏଇଟା ନେଚର୍ ଉପରେ ଡିପେଣ୍ଡ କରେ, ଏଇଟା ପବନ ବହେ, ତ ନେଚର୍ ଆସିଲେ ଆମର କ'ଣ ହେଇଯାଏ, ସିମ୍ପୁଲ୍ ପ୍ରେଜେଣ୍ଟ ହେଇଯାଏ, ଇଂଲିଶ ଗ୍ରାମାରରେ ପଢ଼ିଥିବେ ତାକୁ ବି କମ୍ପେୟାର୍ କରି ଏଠି ଆନ୍ସର୍ ବି କରିପାରିବେ, ସାଧାରଣ ବର୍ତ୍ତମାନ, ଠିକ୍ ଅଛି। ଅଟକିବା କ୍ରିୟାପଦ ଡ୍ୟାସ୍ରୁ ଗଠିତ, ଅଟକିବା କ୍ରିୟାପଦ ମନେ ରଖନ୍ତୁ ଅଟକ ବିଶେଷ୍ୟରୁ ଗଠିତ, ଓକେ, ତାକୁ ଅଟକ ରଖାଯାଇଛି, ବିଶେଷ ଭାବରେ ୟୁଜ୍ ହେଉଛି ନା ନାହିଁ, ଅଟକଟା କ'ଣ ବିଶେଷ୍ୟ ଭାବରେ ୟୁଜ୍ ହେଉଛି, ତ ଅଟକ ବିଶେଷଣ ନୁହଁ, ଅଟକ କ'ଣ ହେଇଯିବ ଆପଣଙ୍କ ବିଶେଷ୍ୟ, ଓକେ, ଅଟକ ବିଶେଷରୁ ଅଟକିବା ହେଇଛି, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଆପଣଙ୍କର, ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ ଡ୍ୟାସ୍ କ୍ରିୟାପଦ, ଓକେ, ମାନେ ଗୋଟିଏ ଧାତୁ ଆଉ ଗୋଟିଏ ବିଭକ୍ତିକୁ ନେଇ କେଉଁ କ୍ରିୟାପଦ ଗଠିତ ହୁଏ, ଏକକ କ୍ରିୟା ଗଠିତ ହୁଏ, ଏଇଟା ହେଲା ଏକକ କ୍ରିୟାର ଡେଫିନେସନ୍, ଡାଇରେକ୍ଟ ଡେଫିନେସନ୍, ଗୋଟେ ଥିଲା ଏକକ କ୍ରିୟା ଆଉ ଗୋଟେ ଥିଲା ଯୌଗିକ କ୍ରିୟା, ଏକକ କ୍ରିୟା କେମିତି ଗଠିତ ହୋଇଥାଏ, ଗୋଟିଏ ଧାତୁ ଆଉ ଗୋଟିଏ ବିଭକ୍ତିକୁ ନେଇ ଏକକ କ୍ରିୟା ଗଠିତ ହୋଇଥାଏ, ଯୌଗିକ କ୍ରିୟା କେମିତି ଗଠିତ ହେବ, ଆପଣଙ୍କର ଗୋଟିଏ ମୁଖ୍ୟ ଧାତୁ ଆଉ ଗୋଟେ ସାହାଯ୍ୟକାରୀ ଧାତୁକୁ ନେଇ ଯୌଗିକ କ୍ରିୟା ଗଠିତ ହୁଏ, ମାନେ ଏକକ କ୍ରିୟା କ'ଣ ହେଇଗଲା ଆପଣଙ୍କର, ମୁଁ ଥରେ କହିଲି ପଢ଼େ, ଏଇଟା ହେଇଗଲା ହେଇଯିବ ଏକକ କ୍ରିୟା, କିନ୍ତୁ ପଢ଼ୁଥାଏ ପଢ଼ୁଥିବ ଏଇଟା ହେଇଯିବ କ'ଣ, ଯୋଗ୍ୟ କ୍ରିୟା, ମୁଁ ଆପଣ ଡିଟେଲ୍ସ କହିଥିଲି ସେତେବେଳେ, ଠିକ୍ ଅଛି। ତ ଏନିୱେ ଏଇଟା ହେଇଯିବ ଆପଣଙ୍କର କ'ଣ, ଏକକ କ୍ରିୟା, ଓକେ, କ୍ରିୟାର ପ୍ରକାର ଭିତରେ ମୁଁ ଆପଣଙ୍କୁ କହିଥିଲି, ଏଇଟା 115 ଗଲା, 116, ତାପରେ କ'ଣ, ଇଲ ପ୍ରତ୍ୟୟ ଡ୍ୟାସ୍ କାଳର ସୂଚକ, ଇଲ ପ୍ରତ୍ୟୟ ହେଇଗଲା କ'ଣ, ଅତୀତ କାଳର ସୂଚକ, ଆପଣ ମାନେ ଏକ୍ଜାମ୍ପଲ୍ ନେଇ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍, ଖାଇଲ ପିଇଲ ଗଲ, ତ ଏଗୁଡ଼ା ସବୁ କ'ଣ, ପଢ଼ିଲ, ଇଲ ପ୍ରତ୍ୟୟ ଲାଗୁଛି, ତ ଏଇଟା କ'ଣ, ଆମେ ଅତୀତରେ ସବୁ ୟୁଜ୍ କରୁଛୁ ନା ନାହିଁ, ତ ଅତୀତ କାଳର ସୂଚକ, ଓକେ। ଯାଇଛନ୍ତି କ୍ରିୟାପଦଟି ଡ୍ୟାସ୍ ରୂପ ବିଶିଷ୍ଟ, ଯାଇଛନ୍ତି, ଠିକ୍ ଅଛି, ସମ୍ପନ୍ନ ବର୍ତ୍ତମାନ, କାହିଁକି ଏଠି ବର୍ତ୍ତମାନଟା କ'ଣ, ସମ୍ପନ୍ନ ହୋଇଯାଇଛି, ଥର ଯାଉଛନ୍ତି ହେଇଥିଲେ କ'ଣ ହେଇଥାନ୍ତା, ବର୍ତ୍ତମାନ ହେଇଥାନ୍ତା, କିନ୍ତୁ ଯାଇଛନ୍ତି ମାନେ କ'ଣ, ସେ ଯାଇସାରିଛନ୍ତି, ବର୍ତ୍ତମାନଟା କ'ଣ, ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ତ ଏଇଟା ସେ ସେ ଅଛି ସମ୍ପନ୍ନ ବର୍ତ୍ତମାନ, ଓକେ, ଅପ୍ସନ୍ ସି ଇଜ୍ ଅ
କରେ ଆନ୍ସର୍ ଏଇଟା ବୁଝିବାକୁ ଟ୍ରାଏ କରନ୍ତୁ। ଯାଇଛନ୍ତି ମାନେ ସେ ଯାଇ ସାରିଛନ୍ତି, ଠିକ୍ ଅଛି। ବର୍ତ୍ତମାନଟା କମ୍ପ୍ଲିଟ୍ ହେଇଯାଇଛି, ତ ଏଇଟା କ'ଣ ହେଇଯିବ, ସମ୍ପୂର୍ଣ୍ଣ ବର୍ତ୍ତମାନ। ଓକେ, ମାନେ ଆପଣ ଯଦି ଏଇଟା ଅପସନ୍ ନଥାନ୍ତା ତାହେଲେ ଆପଣଙ୍କର ଅତୀତ ହେଇଥାନ୍ତା, ଏଥିରେ କିଛି ଡାଉଟ୍ ନାହିଁ। ଓକେ, ସମ୍ପୂର୍ଣ୍ଣ ବର୍ତ୍ତମାନ ଯଦି ଅପସନ୍ ନଥାନ୍ତା। ଖା ଧାତୁରୁ ଖୁଆ ଡ୍ୟାସ୍ ଧାତୁ ଗଠିତ, ଓକେ, ଏଇଟା ହେଉଛି ଆପଣଙ୍କର ପ୍ରେରଣାର୍ଥକ କ୍ରିୟା, ପ୍ରେରଣାର୍ଥକ। ଓକେ, 118 ଗଲା, 119। ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେଇଯିବ ଆପଣଙ୍କର, ମୃଗାଙ୍କ, 119 ସି, ଠିକ୍ ଅଛି। ଦୟାଳୁର ବିପରୀତ ଶବ୍ଦ ବାଛ, ଦୟାଳୁ କ'ଣ ହେଇଯିବ ଆପଣଙ୍କର, ନିର୍ଦ୍ଦୟ। ଦେଖନ୍ତୁ ଆପଣ ଭାବୁଥିବେ ଦୟାଳୁ ତ ଏଠି ନିଷ୍ଠୁର ଅଛି, କଠୋର ଅଛି, ନିର୍ମମ ଅଛି, ସବୁ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ, କିନ୍ତୁ ଅପସନ୍ କ'ଣ ହେବ, ସି। କାହିଁକି ଦେଖନ୍ତୁ, ଦୟାଳୁ ମାନେ କ'ଣ, ଯାହା ପାଖରେ ଦୟା ଅଛି ସେ ହେଲା ଦୟାଳୁ, କିନ୍ତୁ ଯାହା ପାଖରେ ଦୟା ନାହିଁ ସେ ହେଲା କ'ଣ, ନିର୍ଦ୍ଦୟ। କିନ୍ତୁ ଯାହା କଠୋର ଆଉ ନିର୍ଦ୍ଦୟ ଅଲଗା ଅଲଗା ଜିନିଷ, ଠିକ୍ ଅଛି। କଠୋର ପାଖରେ ଦୟା ଥାଇପାରେ, କିନ୍ତୁ ସେ ଗୋଟେ ଗୋଟେ କେସ୍ରେ କଠୋର ହେଇଯାଉଛି, କିନ୍ତୁ ନିର୍ଦ୍ଦୟ ପାଖରେ, ନିର୍ଦ୍ଦୟ କହିଲା ମାନେ ତା ପାଖରେ ଦୟା ନାହିଁ, ତ ଆର ଠିକ୍ ଅପୋଜିଟ୍ ହେଲା କେଉଁଟା, ଦୟାଳୁର, ନିର୍ଦ୍ଦୟ। ଓକେ, ତ ଆପଣ ଯେଉଁ କନଫ୍ୟୁଜ୍ ହେବେନି, ସେ ସବୁ କନଫ୍ୟୁଜ୍ କଲାବେଳେ ଏଠି ପଡ଼ିଛି। ଶୁଦ୍ଧ ରୂପଟି ନିର୍ଣ୍ଣୟ କର, ଉନବିଂଶ ମାନେ ସବୁ ଉନବିଂଶ ଏପଟ ସେପଟ କରିଦେଇଥିବ, ଏଇଟା ହେଇଯିବ ଠିକ୍ ଆନ୍ସର୍। ଦେଖନ୍ତୁ ମାନେ କ'ଣ, ଏଇଟା ଆପଣଙ୍କର ହେଇଯିବ ଉ, ଏଇ ଉ ଆଉ ତାଲବେଶ। ଓକେ, ତ ଏଇଟା ହେଇଯିବ ଠିକ୍ ଆନ୍ସର୍। ଆଉ କିଛି ଅପସନ୍ ମୁଁ ଦେଖୁନି, ସେ ଯେଉଁ ଉକୁ ହର୍ଷ ଦୀର୍ଘ କରିଥିବ, ସକୁ ଚେଞ୍ଜ କରିଥିବ, ହଁ ସେଇଆ ସବୁ କରିଛି, ତ ଅପସନ୍ ଏ ହେଇଯିବ ଆପଣ ଠିକ୍ ଆନ୍ସର୍। କ୍ରିୟା ପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ନେକ୍ସଟ ଦେଖନ୍ତୁ, କ୍ରିୟାପଦରେ ନ ମଧ୍ୟପଦ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ, ମାର୍କ କରନ୍ତୁ ହୁଏ ନାହିଁ। ନ କ'ଣ, ମଧ୍ୟ ପ୍ରତ୍ୟୟ ଭାବରେ ବ୍ୟବହୃତ ହୁଏ ନାହିଁ, ମଧ୍ୟପଦ ଭାବରେ ନ କେଉଁଟା ବ୍ୟବହୃତ ହୋଇପାରିବନି, ବର୍ତ୍ତମାନ। ଓକେ, ବର୍ତ୍ତମାନ କାହିଁକି ବର୍ତ୍ତମାନ ହେବ ମୁଁ କହୁଛି, ଦେଖନ୍ତୁ ଥର ମୁଁ ଆପଣଙ୍କୁ, ଆପଣ ମୁଁ ଯଦି କହିଲେ ବର୍ତ୍ତମାନ କାଳରେ ବ୍ୟବହୃତ ହୋଇପାରିବ ନାହିଁ, ଆପଣ କହିବେ ତାହେଲେ କୁହନ୍ତୁ ଭବିଷ୍ୟତ ଆଉ ଅତୀତରେ କେମିତି ବ୍ୟବହାର ହୋଇପାରିବ। ଭବିଷ୍ୟତ ଦେଖନ୍ତୁ, ମୁଁ କହିବି ଆପଣଙ୍କୁ ଥର ସେ ଖାଇ ନଥିବ। ଓକେ, ଭବିଷ୍ୟତ ବାକ୍ୟ ହେଲା, ନ ମଧ୍ୟ ପ୍ରତ୍ୟୟ ଭାବରେ ୟୁଜ୍ ହେଲା ନା ନାହିଁ, ଠିକ୍ ଅଛି। ତା ଅତୀତ କାଳ ଏବେ ଗୋଟେ ନେଲା, ଅତୀତ କାଳ ନେବା ଏବେ କ'ଣ ନେବା, ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି ସେ ସେତେବେଳକୁ ଖାଇ ନଥିଲା। ଆଉ ଥରେ ମୁଁ ରିପିଟ୍ କରୁଛି, ମୁଁ ଯେତେବେଳେ ତାଙ୍କ ଘରେ ପହଞ୍ଚିଲି ମୋ ସାଙ୍ଗ ସେତେବେଳକୁ ଖାଇ ନଥିଲା, ତ ନଥିଲା ହେଲା କ'ଣ, ଅତୀତ କାଳ ହେଲା ନା ନାହିଁ, ନ ଏଠି କ'ଣ ଆପଣଙ୍କର ହେଇଗଲା, ମଧ୍ୟ ପ୍ରତ୍ୟୟ ଭାବରେ ୟୁଜ୍ ହେଉଛି ନା ନାହିଁ, ମଧ୍ୟ ପ୍ରତ୍ୟୟ ଭାବରେ ୟୁଜ୍ ହେଉଛି ନା ନାହିଁ, କିନ୍ତୁ ବର୍ତ୍ତମାନ କେସ୍ରେ ଆପଣ ୟୁଜ୍ କରିପାରିବେ ନାହିଁ, ଟ୍ରାଏ କରି ଦେଖନ୍ତୁ ୟୁଜ୍ କରିପାରିବେ ନାହିଁ, ଠିକ୍ ଅଛି। ତ ଏଇଟା ହେଇଯିବ ଠିକ୍ ଆନ୍ସର୍, 122 ଅପସନ୍ ଏ ଇଜ୍ ୟୋର୍ କରେକ୍ଟ ଆନ୍ସର୍। 123 ଦେଖନ୍ତୁ, ଯାହା ବି ଡାଉଟ୍ ରହୁଥିବ ଆପଣ କମେଣ୍ଟ ସେକ୍ସନ୍ ଲେଖୁଥିବେ, ଏବଂ ନିଶ୍ଚୟ ଲାଇକ୍ କରିବେ ଭିଡ଼ିଓକୁ, ଭିଡ଼ିଓ ଦେଖିବା ପରେ ଲାଇକ୍ କରିବାକୁ ଭୁଲନ୍ତୁନି, ଏବଂ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନ୍ ଲେଖିବେ ସବୁଥର ଭଳିଆ, ଏବଂ ସେୟାର୍ କରିବାକୁ ମଧ୍ୟ ଭୁଲିବେନି। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସେୟାର୍ କରିବାକୁ ଭୁଲିବେନି। ଏଇଟା ଆପଣ ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୋଇଥାଏ ତାହା କ'ଣ ହେଇଯାଏ, ଆପଣଙ୍କର ପ୍ରେରଣାର୍ଥକ କ୍ରିୟା, ପ୍ରେରଣାର୍ଥକ ନାଁରୁ ହିଁ ଜାଣିପାରୁଛୁ, ପ୍ରେରଣା ଦେବ। ଓକେ, କିଛି କରାଇବା ଅର୍ଥରେ ପ୍ରକାଶିତ ହୋଇଥିଲେ ତାକୁ ଆମେ କ'ଣ, ପ୍ରେରଣାର୍ଥକ କ୍ରିୟା କହିଥାଉ। ଏଇଟା ଆପଣଙ୍କ ପ୍ରେରଣାର୍ଥକ କ୍ରିୟାର ଡେଫିନେସନ୍, ତ ଏଇଟା ମୁଁ ସେଇଟା କିଛି ଏକ୍ସପ୍ଲେନ୍ କରୁନି, ଏଇଟା ଡାଇରେକ୍ଟ ଡେଫିନେସନ୍ ଗୁଡ଼ା ଆଉ କ'ଣ ଏକ୍ସପ୍ଲେନ୍ କରିବ ସେଆକୁ, ଏଇଟା ଆପଣ ପଢ଼ିଦେବେ ନା। ତା'ପରେ ଦେଖନ୍ତୁ, ଉ ଯୋଗ କରି ଦ୍ୱିତୀୟ କରିବା ଦ୍ୱାରା ଡ୍ୟାସ୍ ସୃଷ୍ଟି ହୋଇଥାଏ, ତ ଏଠି ଗୋଟେ ଡାଉଟ୍ ମୁଁ ବୁଝିପାରୁନି, ଦ୍ୱିତୀୟ କରିବା ମାନେଟା କ'ଣ। ଓକେ, ଯଦି ଆପଣମାନେ କେହି ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନ୍ରେ ଲେଖି ଜଣାନ୍ତୁ, ଯେଉଁ ଦେଇଛି ଦ୍ୱିତୀୟ କରିବା ମାନେ କ'ଣ। ଯଦି ଏଠି ହେଇଥାନ୍ତା ଉ ଯୋଗ କରିବା ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ, ମନେକର ଏଠି ଦ୍ୱିତୀୟ ନଥାନ୍ତା ତାହେଲେ ଏଠି କ'ଣ ହେଇଥାନ୍ତା, ଏଠି ହେଇଥାନ୍ତା ଅସାମ୍ପ୍ରିକା କ୍ରିୟା। ଓକେ, ମାନେ ଉ ଯୋଗ କରିବା ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ, ଅସାମ୍ପ୍ରିକା କ୍ରିୟା, କାହିଁକି ମୁଁ ଖାଉଥିବି ଯାଉଥିବି, ଥର ଖାଉଥିବି ତ ଏଠି ଉ ରହୁଛି ନା ନାହିଁ, ଯାଉଥିବି ଉ ରହିବ ନା ନାହିଁ, ତ ଏଇଟା ହେଇଯିବ ଅସାମ୍ପ୍ରିକା କ୍ରିୟା। ଯଦି ଏଠି ଦ୍ୱିତୀୟ ନଥିବ ବା ଦ୍ୱିତୀୟର ଅର୍ଥ ସେମିତି କିଛି ଗୋଟେ ଅଲଗା ପ୍ରକାର ଅର୍ଥ ହୋଇନଥିବ ବା ହେଇଥିବ, ଉ ଯୋଗ କରିବା ଦ୍ୱାରା କି ଉ ଯୋଗ କରି ମିଶାଇବା ଦ୍ୱାରା କ'ଣ ହେଇଥାଏ, ତ ସେ ଯାଇଯିବ ଅସାମ୍ପ୍ରିକା କ୍ରିୟା। କିନ୍ତୁ ଦ୍ୱିତୀୟ ଅଛି ବୋଲି ମୁଁ ଦ୍ୱିତୀୟ ମାନେ ମାନେ ଏକ୍ଜାକ୍ଟ ୱାର୍ଡ଼ ମିନିଂ ଜାଣିନି, ତ ଯେଉଁମାନେ ବି ଜାଣିଥିବେ ଯଦି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ରେ ଲେଖି ଟିକିଏ ଜଣାଇଦେବେ। ଓକେ, ଦ୍ୱିତୀୟ ମାନେ କ'ଣ, ସମାପିକା କ୍ରିୟା ସହିତ ଡ୍ୟାସ୍ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ଓକେ, ଦେଖନ୍ତୁ ଏଇଟା ଡ୍ୟାସ୍ ପର ପ୍ରତ୍ୟୟ କ'ଣ ସଂଯୁକ୍ତ ହୁଏ, ଥର ମୁଁ କେଉଁଟା ସଂଯୁକ୍ତ ହୁଏ, ଫାର୍ଷ୍ଟ ଆସିଲା ନାହିଁ, ଥର ମୁଁ ଏଠି କହିଲି ଆପଣଙ୍କୁ ମୁଁ ଖାଇଲି ନାହିଁ, ମୁଁ ଖାଇଲି ନାହିଁ। ଓକେ, ତ ଏଠି ନାହିଁ ୟୁଜ୍ ହେଇପାରୁଛି ନା ନାହିଁ, ଏଠି ନାହିଁ ୟୁଜ୍ ହେଇପାରୁଛି, ତ ନାହିଁ ହେବ, ନାହିଁ ସଂଯୁକ୍ତ ହୋଇପାରୁଛି, ଠିକ୍ ଅଛି। ତ ଏଠି ମୁଁ ଅପସନ୍ ଆଉ ଦେଖୁନି, ନାହିଁ ୟୁଜ୍ ହେଇପାରୁଛି, ଆରାମରେ ନାହିଁ ହିଁ ୟୁଜ୍ ହେବ। ଓକେ, ତ 25 125 ଅପସନ୍ ଏ ହେଇଗଲା ଆପଣ ଠିକ୍ ଆନ୍ସର୍।
ଡ୍ୟାସ୍ ଏକ ଧ୍ୱନୋତ୍ମକ ବା ଧ୍ୱନୋକୁକାରୀ କ୍ରିୟା। ଓକେ, ଧ୍ୱନାତ୍ମକ ଏଇଟା ଛାଡ଼ନ୍ତୁ, ଏଇଟା ଏତେ ୟୁଜ୍ ନଥାଏ, ଧ୍ୱନୋତ୍ମକରେ ୟୁଜ୍ ଥାଏ। ତ ଦେଖନ୍ତୁ ଧ୍ୱନୋତ୍ମକ କେଉଁଟା ହେଇଯିବ ଆପଣଙ୍କର, ଗଡ଼ାଗଡ଼ି ହେଲେ। ଓକେ, ମାନେ କ'ଣ ପେୟାରିଂ ହେଇକି ଥିବ, ଏଠି ସନ୍ତ ସନ୍ତ ହେବା, ଧରି ଧରି ଯାଉ ଯାଉ, ଏଠି ଯେମିତି ଗଡ଼ାଗଡ଼ି ଅଛି, ଏଭଳିଆ କିଛି ଆଉ କିଛି ଅଛି କି? ତ ଏଇଟା ନାହିଁ। ତ ଏଇଟା କ'ଣ ହେଇଯିବ, ଡି। ଏଠି ଯେମିତି ହନ୍ତ ସନ୍ତ ଥାଆନ୍ତା ତାହେଲେ ଆମେ କାନକୁ ନେଇପାରିଥାନ୍ତେ, କିନ୍ତୁ ଏଠି ସନ୍ତ ସନ୍ତ ଅଛି, ଏଠି ଗଡ଼ାଗଡ଼ି ତ ହେଇଯିବ। ଏଠି ଯଦି ଗଡ଼ା ଗଡ଼ା ଥାଆନ୍ତା ବି ଆମେ କରିପାରିନଥାନ୍ତେ। ଓକେ, ତ ଏଠି ଗଡ଼ାଗଡ଼ି ଅଛି ବୋଲି ଆମେ ନେଇପାରିବା, ଧ୍ୱନୋତ୍ମକ କ୍ରିୟା। ନେଇକି ଦେଖନ୍ତୁ, ଠିକ୍ ଶବ୍ଦଟି ଚିହ୍ନଟ କର, ପୁରସ୍କାର ପୁରା ଇଜି ଅଛି ଆପଣଙ୍କର। କ'ଣ ଏଇଟା ହେଇଯିବ, ଦନ୍ତେଶ। ଓକେ, ବି 128, ବି ଇଜ୍ ୟୋର୍ କରେକ୍ଟ ଆନ୍ସର। 129, ନିଅଣ୍ଟର ବିପରୀତ ଅର୍ଥବଦ୍ଧ ଶବ୍ଦଟି କ'ଣ? ନିଅଣ୍ଟ କ'ଣ ଅପସନ୍ ଦେଖିବା, ଏକରେ ଅଛି, ଏରେ ଅଛି ଅଧିକା, ବହୁତ, ବଳକା, ବେଶୀ। ତ କେଉଁଟା ହେଇଯିବ, ବଳକା। ଦେଖନ୍ତୁ, ନିଅଣ୍ଟର ବଳକା ହେଇଯିବ, ଆପଣ ବହୁତ କି ବେଶୀ କରିବେନି। ଯଦି କମ୍ ଥାଆନ୍ତା ତାହେଲେ ବହୁତ କି ବେଶୀ କରିଥାନ୍ତେ। ନିଅଣ୍ଟର ବଳକା କାହିଁ ହେଇଯିବ, ଠିକ୍ ଅପୋଜିଟ୍ ଶବ୍ଦଟା, କାହିଁକି ଜଣଙ୍କ ପାଖରେ ନିଅଣ୍ଟ ରହୁଛି ଆଉ ଜଣଙ୍କ ପାଖରେ ବଳି ଯାଉଛି, ଠିକ୍ ଅଛି? ତ ନିଅଣ୍ଟ ଯେଉଁ ସେନ୍ସରେ ୟୁଜ୍ ହେଉଛି, ଥର ଜଣଙ୍କ ପାଖରେ ଯେତିକି ଦରକାର ତାଠାରୁ କମ୍ ପରିମାଣ ଜିନିଷ ଅଛି ସେଇଟା ହେଲା ନିଅଣ୍ଟ, କିନ୍ତୁ ଜଣଙ୍କ ପାଖରେ ଯେତିକି ଦରକାର ତାଠାରୁ ଅଧିକ ପରିମାଣ ଜିନିଷ ଅଛି ସେଇଟା ହେଲା ବଳକା। ଓକେ, ତ ଏଇ ସେନ୍ସରେ ୟୁଜ୍ ହେଉଛି। ତ ଆପଣ ଟିକେ ମାର୍କ କରି କରୁଥିବେ, ବହୁତ କି ବେଶୀ ମାରିଦେବେନି, କମ୍ ଥିଲେ ବହୁତ କି ବେଶୀ ମାରିଥାନ୍ତେ, ଠିକ୍ ଅଛି? ତ ଠିକ୍ ଆନ୍ସର୍ କେଉଁଟା ହେଲା, ସି, ବଳକା। ପୋଖରୀର ପ୍ରତିଶବ୍ଦ ବାଛ। ଓକେ, ପୋଖରୀର ପ୍ରତିଶବ୍ଦ ଆପଣ କ'ଣ ହେଇଯିବ ଦେଖନ୍ତୁ, ଏଠି 130 ହେଇଯିବ ଆପଣଙ୍କର, କ'ଣ ସରସୀ। ଅପସନ୍ ବି ଇଜ୍ କରେକ୍ଟ ଆନ୍ସର୍, ଅପସନ୍ ବି। ତାପରେ ଦେଖନ୍ତୁ, 131 କ'ଣ ଦେଇଛି, 131 140। 131 ଦେଖନ୍ତୁ କେଉଁଟା ହେଇଯିବ, ପୁରୋହିତ ଅଛି, ଆମେ ସବୁବେଳେ କ'ଣ କହିଥାଉ, ପୁରୋହିତ, ପୁରୋହିତେ, ଏଭଳିଆ ସବୁ କହିଥାଉ ତ ଅପଭ୍ରଂଶ କରି। ତ ତା'ର ଠିକ୍ କେଉଁଟା, ପୌରୋହିତ୍ୟ ଏଇଟା। ଓକେ, ପୌ ରୋ ଓକାର ହିତ୍ୟ, ଅପସନ୍ ସି ଇଜ୍ ୟୋର୍ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ କ'ଣ ଅଛି, ତାପରେ ଅଛି ଆପଣଙ୍କର କ'ଣ, ବିଷର୍ଣ୍ଣ, ବିଷର୍ଣ୍ଣ ଏଇଟା ହେଇଯିବ ଆପଣଙ୍କ ମୂର୍ଦ୍ଧ୍ନେଶ। ଓକେ, ବିଷର୍ଣ୍ଣ। ଓକେ, 132 ଡି ହେଇଯିବ ଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର, 133, 133 ଆପଣଙ୍କ କ'ଣ ହେଇଯିବ, 133 ଡି, ଉତ୍ତରାୟଣ, ଉତ୍ତରାୟଣ, ଦ୍ୱିତୀୟତୟଣ। ଓକେ, ମାନେ ଗୋଟେ ତ ହେବନି, ଦ୍ୱିତୀୟତ ଏଠି ଦରକାର, ଉତ୍ତରାୟଣ ବି ନୁହଁ, ଉତ୍ତରାୟଣ। ଓକେ, 133 ଡି। ତାପରେ ଦେଖନ୍ତୁ 134, 134 ଦେଖନ୍ତୁ କ'ଣ ହେଇଯିବ ଆପଣଙ୍କର, ଏ ବି ସି ଡି ଅଛି, ସି ହେଇଯିବ ଠିକ୍ ଆନ୍ସର୍, ନିର୍ଦ୍ଧନ। ତ 135 ହେଇଯିବ ଏ, ଅକ୍ଷୁର୍ଣ୍ଣ। 136 ହେଇଯିବ ସି, ଅରକ୍ଷିତ। ଓକେ, ଅରକ୍ଷିତ, ପୁରା ସିମ୍ପଲ, ଅରକ୍ଷରେ ହର୍ଷିକାର, ତ ଅରକ୍ଷିତ। 137 ଦେଖନ୍ତୁ, ଅନୁସୂୟା, ଦୀର୍ଘକାର, ସି। 138 କ'ଣ ହେଇଯିବ ଆପଣଙ୍କର, 138 କ'ଣ, ଅଧୀନସ୍ଥ, ଅଧୀନସ୍ଥ, ଅଧୀନ, ଏପଟେ ତ ଠିକ୍ଟା ଆସିନି, ଲାଷ୍ଟକୁ ଅଛି ବୋଧେ। ଦେଖନ୍ତୁ, 138, 138 ଅପସନ୍ ଡି, ହଁ, ଅଧୀନ, ଅଧୀନ। ଓକେ, ଅଧୀନ ଏଇଟା ଯେଉଁ ଠିକ୍ ଆନ୍ସର୍, ସରି, ଏଇଟା ଯେଉଁ ଠିକ୍ ଆନ୍ସର୍, ଅପସନ୍ ଡି ଇଜ୍ ୟୋର୍ କରେକ୍ଟ ଆନ୍ସର୍, ଦୀର୍ଘିକାର, ଠିକ୍ ଅଛି? ତାପରେ ଦେଖନ୍ତୁ, 40 ନମ୍ବର ଯେନ୍ ଦେଇଥିଲା, 138 ଗଲା, 139, 139, 140, 139 ଦେଖନ୍ତୁ ଆପଣ ଠିକ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର, 139 ହେଇଯିବ ସି, ଅନିର୍ବାର୍ଯ୍ୟ। ଓକେ, ସି ଇଜ୍ ୟୋର୍ କରେକ୍ଟ ଆନ୍ସର୍। ଆଉ 140 ହେଇଯିବ ଆପଣଙ୍କର ସେଇ ସି, ପର୍ଯ୍ୟବସିତ। ଓକେ, ପର୍ଯ୍ୟବେଶିତ ନୁହଁ, ଆମେ ବେଶୀ ୟୁଜ୍ କରୁ ପର୍ଯ୍ୟବେଶିତ, କିନ୍ତୁ ଆକ୍ଚୁଆଲି ପର୍ଯ୍ୟବସିତ ଏବଂ ସେଇଟା ପୁଣି ଦନ୍ତେଶ, ଠିକ୍ ଅଛି? ସି ଇଜ୍ ୟୋର୍ କରେକ୍ଟ ଆନ୍ସର୍, 140 ସି। ତ ଏଗୁଡ଼ାକ ମୁଁ ଟିକେ ଜଲ୍ଦି ଜଲ୍ଦି କଭର୍ କରିଦେଉଛି, କାରଣ ଏଥିରେ ମୋର କିଛି ଏକ୍ସପ୍ଲେନ୍ କରିବାର ନାହିଁ, ଖାଲି ଆପଣଙ୍କୁ ଆନ୍ସର୍ କହିବା କଥା। ଓକେ, ଅମ୍ବରର ପ୍ରତିଶବ୍ଦ କ'ଣ ହେଇଯିବ, ଅନ୍ତରୀକ୍ଷ। ଦନୁଜର ପ୍ରତିଶବ୍ଦ କ'ଣ ହେଇଯିବ, ଦାନବ। ଓକେ, ଅସୁର ଯେଉଁଟା ଆମେ କହୁଛେ। 142 ଗଲା, 143, ସରି, ହଁ, 143 ଦେଖନ୍ତୁ, ତନୟାର ପ୍ରତିଶବ୍ଦ କ'ଣ ହେଇଯିବ, ସୂତା। ଓକେ, ସୂତା ମାନେ ଆପଣଙ୍କର କେଉଁଟା, ଅପସନ୍ ଏ କରେକ୍ଟ ଆନ୍ସର୍। ତାପରେ ଜାହ୍ନବୀ, ଜାହ୍ନବୀର ପ୍ରତିଶବ୍ଦ କ'ଣ ହେଇଯିବ, ବିଷ୍ଣୁପଦୀ, ବିଷ୍ଣୁପଦୀ, ତ ଅପସନ୍ ବି ହେଇଗଲା ଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଗଣପତି, ଗଣପତି କ'ଣ ଆପଣଙ୍କର, ଗଣପତି ଯେଉଁ ଗଣେଶଙ୍କୁ କୁହାଯାଏ ଗଣପତି, ତ ଏଇଟା କ'ଣ ହେଇଯିବ, ବିନାୟକଙ୍କୁ ବି କ'ଣ କର, ଆଉ ଗୋଟେ ନା ବିନାୟକ। ଓକେ, ତ 145 ବି ହେଇଗଲା। ସେଭଳିଆ ଅରଣ୍ୟ, ଅରଣ୍ୟ କ'ଣ ହେଇଯିବ, 146 ବିପିନ, ବିପିନ ମାନେ ବି ଅରଣ୍ୟ, ଏତେ ବି ତା'ର ଗୋଟେ ପ୍ରତିଶବ୍ଦ। ଓକେ, ତାପରେ ପୁଣି ଦେଇଛି ଗୋଟେ କାଉର ପ୍ରତିଶବ୍ଦ କ'ଣ, କାଉ, କାଉର ପ୍ରତିଶବ୍ଦ କ'ଣ ହେଇଯିବ ଆପଣଙ୍କର, ପରଭୃତ, ପରଭୃତ,
ପରଭୂତ ଓକେ ମାନେ ଅନ୍ୟ ଠାରୁ ସେ ମାନେ ସବୁ ଖାଦ୍ୟ ଖାଇ ବଞ୍ଚେ, ପରଲୋକଙ୍କ ଉପରେ ପ୍ରାୟ ନିର୍ଭର କରିଥାଏ, ତ ପରଭୂତ ତାକୁ କୁହାଯାଇଥାଏ। ଠିକ୍ ଅଛି, 147 ଗଲା। 148 ପବନର ପ୍ରତିଶବ୍ଦ କ'ଣ? ତ ପବନର ପ୍ରତିଶବ୍ଦ କ'ଣ ହେଇଯିବ ଦେଖନ୍ତୁ, ପବମାନ ସି, 148 ସି। ତାପରେ 149, 150 ସାପର ପ୍ରତିଶବ୍ଦ ହେଇଯିବ ଅହି, ଓକେ 149 ସି। ଏବଂ ମେଘର ପ୍ରତିଶବ୍ଦ ହେଇଯିବ ଜିମୁତ, 150 ସି। 149 ସି, 150 ବି ସି, ମିଳେଇ ନିଅନ୍ତୁ ଆପଣଙ୍କର ଯିଏ ଯାହା କରିଥିବେ ମିଳେଇ ନିଅନ୍ତୁ ଟିକେ, ଓକେ। ହର୍ଷର ବିପରୀତ କ'ଣ ହେଇଯିବ? ବିଷାଦ, 141 ଡି। ହର୍ଷର ବିପରୀତ ବୋଧକ ଶବ୍ଦ ହେଇଗଲା ବିଷାକ, ସରି ଯେଉଁ ଆପଣଙ୍କର ବିଷାଦ ସେଭଳିଆ କ'ଣ? ଆର୍ଦ୍ର, ଆର୍ଦ୍ର। ଆର୍ଦ୍ରର ବିପରୀତ କ'ଣ ହେଇଯିବ ଆପଣଙ୍କର? ନେକ୍ସଟ ଦେଖନ୍ତୁ, ଆର୍ଦ୍ରର ବିପରୀତ କ'ଣ ହେଇଯିବ? ଶୁଷ୍କ। ଅର୍ପଣର କ'ଣ ହେଇଯିବ? ଗ୍ରହଣ, ବି। 152 ଡି, 153 ବି, ଓକେ। ଦେଖନ୍ତୁ 154, 155 ପୁରା ଇଜି ଅଛି, ଯେତେ ଆପଣ ବିପରୀତ ଅର୍ଥପ୍ରତ ଶବ୍ଦ ଦେଖିଲେଣି ଏଇଟା ଏ ଦୁଇଟା ପୁରା ଇଜି। ଆକର୍ଷଣ କ'ଣ ହେଇଯିବ? ବିକର୍ଷଣ ସି, 154 ସି। 155 ହେଇଯିବ କ'ଣ? ଆବୃତର ଅନାବୃତ, 155 ହେଇଯିବ ସି। ତାପରେ ଆସିବ ଖ୍ୟାତି, ଖ୍ୟାତିର କ'ଣ? ଅଖ୍ୟାତି, 156 ସି। ତ କୁଖ୍ୟାତି ନାହିଁ ଏଠି, ତ ଅଖ୍ୟାତି ଆମେ କରିବା। ତାପରେ ଦେଖନ୍ତୁ 156 ଗଲା, 157, 157 ଡେଙ୍ଗା, ଡେଙ୍ଗା କ'ଣ ହେଇଯିବ? ଗେଡ଼ା। ତାପରେ ଆସିବ କ'ଣ? ଜୀବନ, ଜୀବନ କ'ଣ ହେଇଯିବ ଏଠି? ମରଣ, ଓକେ। ଜୀବନ ହେଇଯିବ ମରଣ, ମୃତ୍ୟୁ ହେବନି, ଜନ୍ମ ମୃତ୍ୟୁ, ଜୀବନ ମରଣ। ଠିକ୍ ଅଛି, ତ ଛୋଟ ଛୋଟ ଡିଫରେନ୍ସ ମାର୍କ କରିଥିବ। ଠିକ୍ ଅଛି, ତାପରେ କ'ଣ ଅଛି ଦେଖନ୍ତୁ, ଝଟ, ଝଟ ବିପରୀତ କ'ଣ ହେଇଯିବ? ଝଟ ହେଇଯିବ କ'ଣ? ଝଟ ମାନେ କ'ଣ? ଆପଣ ଜଲ୍ଦି ଜଲ୍ଦି ଯେଉଁଟା କହନ୍ତି, ଠିକ୍ ଅଛି। ଝଟ ମଠ, ଏଇଟା ଯେଉଁ ସେନ୍ସରେ ୟୁଜ୍ ହେଇଥିବ ଏଇଟା ସେଇ ସେନ୍ସରେ ୟୁଜ୍ ହେଇଥିବ, ଓକେ। ତ ଝଟ କ'ଣ ହେଇଯିବ? ମଠ। ଠିକ୍ ଅଛି, ଏଇଟା ବିଳମ୍ବ କରିପାରିବେନି, ଜଲ୍ଦି ଡେରି, ଏଇଟା ବିଳମ୍ବ, ଝଟକୁ ଆପଣ ବିଳମ୍ବ କରିଦେବେ ଦେବେନି, ଓକେ। ଝଟ ହେଇଯିବ ମଠ। ଠିକ୍ ଅଛି, ଜୋରେ ଧୀରେ, ତ ଏଇ ଟାଇପ୍ରେ ଆପଣ ସବୁ ମାନେ କ'ଣ କଣ୍ଟ୍ରାଡିକ୍ସନ୍ ସବୁ କରିଥିବେ। ଠିକ୍ ଅଛି, ତ ବିପରୀତ ଅର୍ଥପ୍ରଦକ ସହିତ ସେମିତି ବାଛିବା। ତାପରେ ଗାଲୁଆ, ଗାଲୁଆ କ'ଣ ହେଇଯିବ? ଗାଲୁଆ ହେଇଯିବ କ'ଣ? ସତିଆ, ଏଇଟା ଗାଲୁଆ, ଏଇଟା ହେଇଯିବ କ'ଣ? ସତିଆ। ତ ଗାଲୁଆର ସତ୍ୟ କରିଦେବେନି ଆପଣ, ସବୁ ଆପଣଙ୍କୁ ଠିକ୍ ଲାଗିବ, କିନ୍ତୁ ଗାଲୁଆ ସତିଆ ସେନ୍ସକୁ ଦେଖି କରୁଥିବେ ବିପରୀତ ଅର୍ଥବୋଧକ ଶବ୍ଦ। ଠିକ୍ ଅଛି, ତାପରେ ଦେଖନ୍ତୁ 160 ଗଲା, 161 ହେଉଛି କର୍ତ୍ତା ପଦ ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୁଏ। ଆଉ ଥରେ ରିଡ଼ିଂ କରିଦେଉଛି, କର୍ତ୍ତା ପଦ ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ। ଏ ଜିନିଷ ଠିକ୍ ନା ଭୁଲ, କି ପରିବର୍ତ୍ତନ ଘଟେ, ବିଭକ୍ତିରେ ପରିବର୍ତ୍ତନ ଘଟେ ନା ବିଶେଷର ପରିବର୍ତ୍ତନ ଘଟେ। 161 ଦେଖନ୍ତୁ ରିଡ୍ କରୁଛି, କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ। ତ ଏଇ ଏଇ ସେଣ୍ଟେନ୍ସଟା ଦେଇଛି ଠିକ୍ ନା ଭୁଲ, ନା ବିଭକ୍ତିର ପରିବର୍ତ୍ତନ ଘଟେ ନା ବିଶେଷର ପରିବର୍ତ୍ତିତ ଘଟେ, ଓକେ। କର୍ତ୍ତା ପଦର ବଚନ ଅନୁସାରେ ଦେଖନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ପୁରା କ୍ଲିଅର୍ ହେଇଯିବା। ମନେକର ମୁଁ କହିଲି ସେ କଟକ ଗଲା, ଓକେ। ତ ଏଠି କି ହେଲା? କର୍ତ୍ତା ହେଲା ସେ, କ୍ରିୟା ହେଇଗଲା କ'ଣ? ଗଲା। କିନ୍ତୁ ସେ କ'ଣ କହିଛି? କର୍ତ୍ତା ପଦର ବଚନ ଅନୁସାରେ। ତ ଏଠି ଥିଲା ଆପଣଙ୍କ କ'ଣ? ଥର ଏଇଟା ଥିଲା ଆପଣଙ୍କର ତୃତୀୟ ପୁରୁଷ ଏକବଚନ ଥିଲା। ଥର ମୁଁ ବଚନ ଚେଞ୍ଜ କରିଦେଉଛି, ଆପଣଙ୍କର ତୃତୀୟ ପୁରୁଷ ଥିଲା ଏକବଚନ ଥିଲା, ମୁଁ ବହୁବଚନ କରିଦେଉଛି, ସେମାନେ। ପୁରୁଷ କଥା ଦେଇନି, ସେ ଖାଲି ବଚନ କଥା ଦେଇଛି, ଓକେ। ସେମାନେ କଟକ, ଏଠି କ'ଣ ମୁଁ ଗଲା ଲେଖିପାରିବି କି? ମୁଁ କ'ଣ ଲେଖିବି? ଗଲେ। ଯଦି ମୁଁ ଏଠି କରିଦେବି ଆମ୍ଭେ ଦୁଇ ଜଣ, ଏଠି ମୁଁ କ'ଣ ଗଲେ ଲେଖିପାରିବି କି? କ'ଣ ଲେଖିବି? କଟକ ଗଲୁ। ତ ଯେତେବେଳେ ମୁଁ କ'ଣ କର୍ତ୍ତା ପଦର ବଚନ ଚେଞ୍ଜ କରୁଛି, କିଆରେ ଚେଞ୍ଜ ହେଉଛି ନା ହେଉନି? ଓଭିଅସ୍ଲି ହେଉଛି, ତ କ'ଣ ହେଇଯିବ? ଠିକ୍ ହେବ, ଆଉ ଭାବିବାର ନାହିଁ କିଛି। ଏଥିରେ ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ତ ଯେଉଁ ଅପସନ୍ ଦେଇଛି, ଦୁଇଟା ତ କେଉଁଠୁ ନିହ ଦେଇଛି, ଯେଉଁ ତିନିଟା ଅପସନ୍ ଦେଇଛି, ଆଙ୍କ ଭିତରୁ କେଉଁଥିରେ କ୍ରିୟାପଦର ପରିବର୍ତ୍ତନ ଘଟିବ ଦେଖିବା ଆମେ। ବିଶେଷ୍ୟର ଲିଙ୍ଗ, ଥର ଲିଙ୍ଗ ଚେଞ୍ଜ ହେଲେ କ୍ରିୟାପଦର ପରିବର୍ତ୍ତନ ଘଟୁଛି କି ନାହିଁ ଦେଖିବା। ଥର ମୁଁ କହିଲି, ସେଇ ଏକ୍ଜାମ୍ପଲ୍ ନିଅନ୍ତୁ, ରାମ କାଲି କଟକ ଯିବ, ତାପରେ ମୁଁ କହିଲି ସୀତା କାଲି କଟକ ଯିବ, ତ ରାମ ଥିଲା ମୁଁ ସୀତା କରିଦେଲି, ଏଠି କ'ଣ ମୁଁ ବିଶେଷ ଲିଙ୍ଗ ଚେଞ୍ଜ କରିଦେଲି, କିନ୍ତୁ କ୍ରିୟା କ'ଣ ରହିଲା? ଯିବ ରହିଲା ନା ନାହିଁ? ଯିବ, ଏଠି ବି ରାମ କାଲି କଟକ ଯିବ, ସୀତା କାଲି କଟକ ଯିବ। ଆପଣଙ୍କ ଲିଙ୍ଗ ଚେଞ୍ଜ କଲେ କ୍ରିୟା ଚେଞ୍ଜ ହେଉନି, ତ ଏଇଟା ଆପଣଙ୍କର ବି ହେବନି। ତାପରେ ଦେଖନ୍ତୁ ବିଶେଷଣର ଲିଙ୍ଗ ଚେଞ୍ଜ କରିବା, ବିଶେଷଣର ଲିଙ୍ଗ କେମିତି ଚେଞ୍ଜ କରିବା? ଥର ମୁଁ କହିଲି, ମୁଁ ପୁରା ଲେଖୁନି ହେଲା, ମୁଁ ଖାଲି ଆପଣ ହିନ୍ସ ଦେଉଛି, ଆପଣ ବୁଝୁଥିବେ। ମୁଁ କହିଲି ଆପଣଙ୍କୁ, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିଅନ କୁହାଯାଏ, ଓକେ। ଭାରତର ନେପୋଲିଅନ ସର୍ଟକଟ୍ରେ ଲେଖିଦେଉଛି, ଓକେ।
ନେପୋଲିଅନ କୁହାଯାଏ। ଏଠି ଆପଣ ବିଶେଷଣ କିଏ ହେଇଗଲା, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିଅନ କୁହାଯାଏ। ତ ଏଠି କ'ଣ ନେପୋଲିଅନ ଏଠି କ'ଣ ବିଶେଷଣ ହେଇଗଲା, ଜାତିବାଚକ ବିଶେଷଣ। ଠିକ୍ ଅଛି, ମୁଁ ବିଶେଷଣ ପଢ଼ିଲା ବେଳେ ପୁରା ଭଲ କରି ଏକ୍ସପ୍ଲେନ୍ କରିଥିଲି। ତ ଏଇଟା କ'ଣ ହେଲା, ନେପୋଲିଅନ ହେଲା କ'ଣ ଜାତି ବାଚକ ବିଶେଷଣ। ତ କୁହାଯାଏ, କ୍ରିୟା କ'ଣ ରହିଲା, କୁହାଯାଏ। ଠିକ୍ ଅଛି, ଆମେ ଗୋଟେ ସ୍ତ୍ରୀଲିଙ୍ଗ ନେଇ ଦେଖିବା। ମୁଁ ଥରେ କହିଲି ଏଠି ନମିତାକୁ ଆଜି ସମୟର ମଦର ଟେରେସା କୁହାଯାଏ। ଓକେ, ଧର ନମିତାକୁ ନିଅନ୍ତୁନି, ଗୋଟେ ଭଲ ଆପଣଙ୍କ ସମାଜସେବୀକି ନିଅନ୍ତୁ। ଓକେ, ମନେ କରନ୍ତୁ ସେ ନମିତା ଜଣେ ଭଲ ସମାଜସେବୀ, ତାଙ୍କ ନାଁ ସେ ଜଣେ ଭଲ ସମାଜସେବୀ। ଠିକ୍ ଅଛି, ତ ନମିତାକୁ ଆଜି ସମୟର ମଦର ଟେରେସା କୁହାଯାଏ। ମାନେ କ'ଣ, ଏଠି ମଦର ଟେରେସା ବିଶେଷଣ ହେଇଗଲା, ଜାତିବାଚକ ବିଶେଷଣ, କିନ୍ତୁ ଏଇ କୁହାଯାଏକୁ ଇଏ କୁହାଯାଏ, କିଛି ଚେଞ୍ଜ ହେଉଛି କି? ତ ଆପଣଙ୍କର ବିଶେଷଣରେ ବି ଚେଞ୍ଜ ହେଉନି, ସର୍ବନାମରେ ତ ଚେଞ୍ଜ ହେବାର ଚାନ୍ସ ଉଠୁନି। କାରଣ କ'ଣ, ସେ ପୁଲିଙ୍ଗ ହେଉ କି ସ୍ତ୍ରୀଲିଙ୍ଗ ହେଉ, ସର୍ବନାମରେ ସେ ହିଁ ୟୁଜ୍ ହେବ। ରାମ ଗୋଟେ ଭଲ ପିଲା, ସେ କାଲି କଟକ ଯିବ। ତ ସୀତା ଗୋଟେ ଭଲ ପିଲା, ସେ କାଲି କଟକ ଯିବ। ତ ରାମ ଜାଗାରେ ସେ, ସୀତା ଜାଗାରେ ସେ, ତ ଏଠି ବି ଚେଞ୍ଜ ହେଉନି। ତ ତିନିଟାରେ ଚେଞ୍ଜ ହେଉନି, ତ କେଉଁଠି ନୁହେଁ ହେଇଯିବ, ଅପସନ୍ ଡି ଇଜ୍ ୟୋର୍ କରେକ୍ଟ ଆନ୍ସର୍। ଓକେ, କର୍ତ୍ତା ପଦକୁ ଡ୍ୟାସ୍ କୁହାଯାଏ। ତ କର୍ତ୍ତା ପଦକୁ କ'ଣ କୁହାଯାଏ, ବାକ୍ୟର ଉଦ୍ଦେଶ୍ୟ କୁହାଯାଇଥାଏ। କର୍ତ୍ତାକୁ କୁହାଯାଏ ଉଦ୍ଦେଶ୍ୟ, ଏବଂ କର୍ତ୍ତା ଅଭିମୁଖ୍ୟ ଯେଉଁ କାମ ହେଇଥାଏ ତାକୁ କୁହାଯାଏ ବିଧେୟ। ମୁଁ କହିଛି ଉଦ୍ଦେଶ୍ୟ ଆଉ ବିଧେୟ ପଢ଼େଇଲା ବେଳେ କହିଛି, ବାକ୍ୟର ଉଦ୍ଦେଶ୍ୟ ଆଉ ବିଧେୟ ପଢ଼େଇଲା ବେଳେ। ଓକେ, ତ କର୍ତ୍ତାକୁ କ'ଣ କୁହାଯାଏ, ଉଦ୍ଦେଶ୍ୟ କୁହାଯାଇଥାଏ। 163 ବି ହେଇଯିବ ଆପଣ କରେକ୍ଟ ଆନ୍ସର୍। ମନେକର ମୁଁ ଥରେ ଆପଣଙ୍କୁ କହିଲି ଗୋପାଳ ବଜାରକୁ ଯାଉଛି। ଠିକ୍ ଅଛି, ତ ଏଠି ଆପଣଙ୍କର ବାକ୍ୟର ଉଦ୍ଦେଶ୍ୟ କିଏ ହେଇଯିବ, କର୍ତ୍ତା। କର୍ତ୍ତା କିଏ ଏଠି, ଗୋପାଳ। ଓକେ, ତ ଏଠି ଆପଣ କିଏ ହେଇଗଲା, ଗୋପାଳ ହେଇଗଲା। କ'ଣ ଏଠି ବାକ୍ୟର ଉଦ୍ଦେଶ୍ୟ, ଆଉ ବଜାରକୁ ଯାଉଛି କ'ଣ ହେଇଯିବ, ବିଧେୟ। ଓକେ, 164 ଦେଖନ୍ତୁ, ବାକ୍ୟର କର୍ତ୍ତାପଦ ଆଉ କ୍ରିୟାପଦ ମଧ୍ୟରେ ଅନ୍ନତି ନଥାଏ, ଅନ୍ୟତି ନଥାଏ। ଅନ୍ୟତି ମାନେ କ'ଣ, ସମ୍ପର୍କ ବୋଧେ, ସେଇ ଟାଇପ୍ରେ ବୁଝାଉଛି। ଓକେ, ତ ବାକ୍ୟର କର୍ତ୍ତାପଦ ଆଉ କ୍ରିୟାପଦ ଭିତରେ କୌଣସି ସମ୍ପର୍କ ନଥାଏ, ଠିକ୍ କି ଭୁଲ କି କ୍ୱଚିତ ସମ୍ପର୍କ ଘଟେ କେଉଁଠି ନୁହେଁ। ଦେଖନ୍ତୁ ଆମେ ଏକ୍ଜାମ୍ପଲ୍ ନେଇ ବୁଝିଦେବା, ଆପେ ଆପେ ବାହାରିଯିବ, ବାକ୍ୟର କର୍ତ୍ତାପଦ କ୍ରିୟାପଦ। ଓକେ, ଦେଖନ୍ତୁ ମୁଁ ଥର କର୍ତ୍ତାପଦ ଥର ମୁଁ କହୁଛି, ରାମ ରସଗୋଲା ଓକେ ଖାଇଲା। ଠିକ୍ ଅଛି, ରାମ ରସଗୋଲା ଖାଇଲା, ରାମ ହେଇଗଲା କର୍ତ୍ତା, ଖାଇଲା ହେଇଗଲା କ୍ରିୟା। ଓକେ, ତାପରେ ସେ କ'ଣ କହୁଛି, ବାକ୍ୟର କର୍ତ୍ତାପଦ କ୍ରିୟାପଦ ଭିତରେ କୌଣସି ଅନ୍ନତି ନଥାଏ। ଯଦି ମୁଁ କର୍ତ୍ତାପଦକୁ ଏଠି ଚେଞ୍ଜ କରିଦେଉଛି, ଥରେ ମୁଁ କହିଦେଲି ଆପଣଙ୍କୁ ଏଠି ସେମାନେ, କର୍ତ୍ତାପଦ କ'ଣ ଚେଞ୍ଜ କରିଦେଲି, ସେମାନେ କରିଦେଲି, ରସଗୋଲା ଖାଇଲେ। ଏଠି ସେମାନେ ବୁଝନ୍ତୁନି କି ଆପଣ ମାନେ ଆପଣ ସର୍ବନାମ ହେଉଛି, ମୁଁ ଆଉ ଗୋଟେ ସେଣ୍ଟେନ୍ସ କଥା କହୁଛି, ସେମାନେ ରସଗୋଲା ଖାଇଲା ଆମେ କହୁଛି କି, ମୁଁ କ'ଣ କରିବି, ସେମାନେ ରସଗୋଲା ଖାଇଲେ। ଯଦି ମୁଁ କହିଦେବି ତ ଆମେ ଦୁଇ ଜଣ, ଆମେ ଦୁଇ ଜଣ ରସଗୋଲା ଖାଇଲୁ, ତ ସବୁ କର୍ତ୍ତା ଚେଞ୍ଜ ହେଲାକୁ କ୍ରିୟା ଚେଞ୍ଜ ହେଉଛି ନା ନାହିଁ। ଓକେ, ତ ବାକ୍ୟର କର୍ତ୍ତା ଓ ପଦ ମଧ୍ୟରେ କୌଣସି ଅନୁମତି ନଥାଏ, ସେଣ୍ଟେନ୍ସଟା କ'ଣ ଭୁଲ ହେଇଯିବ, ତ ବି ହେଇଯିବ ଠିକ୍ ଆନ୍ସର୍, ବି 164 ବି। ନେକ୍ସଟ ଦେଖନ୍ତୁ ଆପଣଙ୍କର 165। ଓକେ, ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। ତ କର୍ତ୍ତାପଦ କିଏ ହେଇପାରିବ, ବାକ୍ୟର ବିଶେଷ୍ୟ, ଏତେ କିଛି ଡାଉଟ୍ ନଥିବ, ବିଶେଷ୍ୟ 165 ବି ଇଜ୍ ୟୋର୍ କରେକ୍ଟ ଆନ୍ସର୍। କର୍ତ୍ତାପଦ କ୍ରିୟାପଦ ଆଉ ପୁରୁଷ ନିର୍ଭରଶୀଳ, ମାନେ କ'ଣ ପରସ୍ପର ଉପରେ ନିର୍ଭରଶୀଳ, ହଁ ଠିକ୍ ନା ଭୁଲ କି ବିଶେଷ ନିର୍ଭରଶୀଳ, ସର୍ବନାମ ନିର୍ଭରଶୀଳ। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ଦେଖନ୍ତୁ ଏଇଟା ପଡ଼ିଥିଲା ସେପଟେ ଲିଙ୍ଗ ବୋଧେ ପଚାରିଥିଲା, ଏଇଟା ଆପଣ ପୁରୁଷ ପଚାରିଛି, ତ ସେଆକୁ ସେ ଚାରି ଦୁଇ ଚାରି ଥର କରି ପଚାରୁଛି, କୋଶ୍ଚିନ୍ର କିଛି ଭାଲ୍ୟୁ ହିଁ ନାହିଁ। ଠିକ୍ ଅଛି, ଏନୁଏ ସେ ଏଠି ଲିଙ୍ଗ ପଚାରିଥିଲା, ଏଠି ପୁରୁଷ ପଚାରୁଛି, ମାନେ ଯେମିତି ଆପଣଙ୍କର ପ୍ରାକ୍ଟିସ୍ ସେଟା ଯେମିତି ଦିଏ ନା, ଆପଣ ପ୍ରାକ୍ଟିସ୍ କରିଥାନ୍ତି ଯେମିତି ପ୍ରାକ୍ଟିସ୍ ପାଇଁ ଦିଏ, ତ ସେଇଭଳିଆ ହିଁ ଲାଗୁଛି। ତ କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ତ ଆମେ କ'ଣ ପୁରୁଷ ଆପଣଙ୍କର ଯେଉଁ ଏକ୍ଜାମ୍ପଲ୍ ଦେଖି ଧରିବା, ଥର ମୁଁ ପୁରୁଷ ଏକ୍ଜାମ୍ପଲ୍ ଦେଲି କ'ଣ, ଥର ପ୍ରଥମ ପୁରୁଷ, ଓକେ ପ୍ରଥମ ପୁରୁଷ ଏକ ବଚନ ଦେଉଛି, ମୁଁ ପଢ଼ୁଛି। ଓକେ, ମୁଁ ଥର ଆପଣଙ୍କ କେସ୍ ନିଅନ୍ତୁ, ମୁଁ ଭିଡ଼ିଓ କ'ଣ ଭିଡ଼ିଓ ଦେଖୁଛି। ଠିକ୍ ଅଛି, ଦେଖୁଛି, ଓକେ ଦେଖୁଛି, ମୁଁ ଭିଡ଼ିଓ ଦେଖୁଛି। ଏଠି ଆପଣ କ'ଣ ହେଇଗଲା, ମୁଁ ହେଇଗଲା କ'ଣ ଆପଣଙ୍କର ଯେଉଁ ପ୍ରଥମ ପୁରୁଷ ଏକ ବଚନ ହେଇଗଲା, କିନ୍ତୁ ସେ କ'ଣ ଦେଇଛି, ପୁରୁଷ ଉପରେ ନିର୍ଭରଶୀଳକୁ ନେଇ ଆମେ ବାଛିବା, ତାହେଲେ ଆମେ ପୁରୁଷ ଚେଞ୍ଜ କରିଦେବା। ଏଠି ପ୍ରଥମ ପୁରୁଷ ଅଛି, ଆମେ ନେଇଯିବା କ'ଣ, ଥର ଦ୍ୱିତୀୟ ପୁରୁଷ ନେଇଯିବା, ଦ୍ୱିତୀୟ ପୁରୁଷ ତୁମେ,
ଦ୍ୱିତୀୟ ପୁରୁଷ ବଚନ ଯାହା ନିଅନ୍ତୁ, ଧର ମୁଁ ଏକ ବଚନ ନେଇଛି, ତୁମେ ଭିଡ଼ିଓ ଦେଖୁଛି ଆଉ ହେବ କି? ଏଠି କ'ଣ ହେବ? ଦେଖୁଛ ହେଇଯିବ। ଯଦି ମୁଁ ଆପଣଙ୍କୁ କ'ଣ ଥର ତୃତୀୟ ପୁରୁଷ ନେଇଯିବି, ତୃତୀୟ ପୁରୁଷ ନେଇଯିବି କ'ଣ, ଥର ତୃତୀୟ ପୁରୁଷ ବହୁ ବଚନ ନେଇଯିବି, ସେମାନେ ଭିଡ଼ିଓ ଏଠି କ'ଣ ହେଇଯିବ ଆପଣଙ୍କର, ଦେଖୁଛନ୍ତି। ତ ଯେତେବେଳେ ପୁରୁଷ ଚେଞ୍ଜ ହେଉଛି, କର୍ତ୍ତା ଚେଞ୍ଜ ହେଉଛି ନା ନାହିଁ, ଦେଖୁଛି, ଦେଖୁଛ, ଦେଖୁଛନ୍ତି, କର୍ତ୍ତା ଚେଞ୍ଜ ହେଉଛି ନା ନାହିଁ, ତ ସିଏ କ'ଣ ଦେଇଛି, ତାହେଲେ କ'ଣ ହେଇଯିବ, ଆମର କର୍ତ୍ତା ଆଉ କ୍ରିୟା ପୁରୁଷ ଉପରେ ନିର୍ଭରଶୀଳ ନା ନାହିଁ, ନିର୍ଭରଶୀଳ, ତ ଠିକ୍ ହେଇଯିବ। 166A ଓକେ। କର୍ତ୍ତା ପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା କ'ଣ, ବିଧେୟ। ମୁଁ ଆପଣ ଟିକିଏ ଆଗରୁ କହିଲି କର୍ତ୍ତା ହେଲା ଆପଣଙ୍କର ଉଦ୍ଦେଶ୍ୟ, କର୍ତ୍ତା ସମ୍ବନ୍ଧରେ ଯାହା କୁହାଯାଏ ସେ ହେଲା ବିଧେୟ। ଯେମିତି ମୁଁ ଟିକିଏ ସେ ଏକ୍ଜାମ୍ପଲ୍ ଆଉ ଥରେ ଦେଇଦେଉଛି, ଆଉ ଥରେ ରିକଲ୍ ହେଇଯିବ, ଗୋପାଳ, ଏଇଟା ଗୋପାଳ ଓକେ, ଗୋପାଳ ବଜାରକୁ ଗଲା। ତ ଏଠି ବାକ୍ୟର ଉଦ୍ଦେଶ୍ୟ କ'ଣ ହେଇଗଲା, ଗୋପାଳ, କର୍ତ୍ତା ଏବଂ କର୍ତ୍ତା ସମ୍ବନ୍ଧରେ ଯାହା କୁହାଯାଉଛି କ'ଣ କୁହାଯାଉଛି, ସେ ବଜାରକୁ ଗଲା, ତ ବଜାରକୁ ଗଲା କ'ଣ ହେଇଯିବ, ବିଧେୟ। ଠିକ୍ ଅଛି, ତ ଏଠି କ'ଣ ହେଇଯିବ, ବିଧେୟ। ମୋର ଗୋଟେ ମୁଁ ପୁରା ପର୍ଟିକୁଲାର ଗୋଟେ ଚାପ୍ଟର କରିଛି, କ'ଣ ବାକ୍ୟର ଯେଉଁ ବିଦେଶ ବିଧେୟ ଆଉ ଉଦ୍ଦେଶ୍ୟ, ମୁଁ ଟୋଟାଲି ଗୋଟେ ପର୍ଟିକୁଲାର ଚାପ୍ଟର କରିଛି, ଥମ୍ନେଲ୍ ଉପରେ ଲେଖା ହେଇଥିବ, ଯଦି ଆପଣ ଓଡ଼ିଆ ଗ୍ରାମର ପ୍ଲେଲିଷ୍ଟକୁ ଯିବେ ଦେଖିପାରିବେ। ଠିକ୍ ଅଛି, ପର୍ଟିକୁଲାର ମୁଁ ଗୋଟେ ଆପଣଙ୍କୁ ଭିଡ଼ିଓ କରିଥିଲି ଆପଣଙ୍କୁ। ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ କ'ଣ ଦେଇଛି, ସରଳ ବାକ୍ୟର ଗୋଟେ ମୁଖ୍ୟ ଲକ୍ଷଣ କ'ଣ, ଗୋଟିଏ ସମାପିକା କ୍ରିୟାପଦ ଥିବ, ଏଇଟା ତା ଡେଫିନେସନ୍ ଓକେ। ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥିଲେ ଆମେ କ'ଣ ସରଳ ବାକ୍ୟ କହୁ, ଏଇଟା ତା ଡାଇରେକ୍ଟ ଡେଫିନେସନ୍, ଏଥିରେ ଆଉ ଆପଣଙ୍କର ଗୋଟେ ସେକେଣ୍ଡ ବି ଲାଗିବା କଥା ନୁହଁ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଏଇଟା କରିବା କଥା। 169 ଦେଖନ୍ତୁ, ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାର ପରିବର୍ତ୍ତନ କ'ଣ, କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାର ପରିବର୍ତ୍ତନ ଘଟେ ନା ଘଟେ ନାହିଁ, ଆମେ ଏବେ ଜାଣିଲେ, ଥରେ ମୁଁ ଆପଣଙ୍କୁ କହିଲି ରାମ କାଲି କଟକ ଯିବ, ସୀତା କାଲି ବି କଟକ ଯିବ, ଠିକ୍ ଅଛି, ତ କ୍ରିୟାର ପରିବର୍ତ୍ତନ ଘଟୁଛି କି, କ୍ରିୟାର ପରିବର୍ତ୍ତନ କ'ଣ ଘଟୁନି, ତ ଏଠି କ'ଣ ହେଇଯିବ, ଘଟେ ନାହିଁ। ଦେଖନ୍ତୁ ସେଇ କ୍ୱେଶ୍ଚିନ୍ ସେଠି ଯାହା ଥିଲା ଏଠି ବି ସେଇଆ ଅଛି, ଏଠି ସେଠି ଖାଲି ଟର୍ମ ଖାଲି ଚେଞ୍ଜ କରିଦେଇଛି, ମାନେ କ୍ୱେଶ୍ଚିନ୍ଟା, କିନ୍ତୁ କ୍ୱେଶ୍ଚିନ୍ର ସେନ୍ସ ପୁରା ଏକା ଓକେ। ତ ମୁଁ ସେଇଲାଗି କହୁଛି ଆପଣଙ୍କ ସେଇଆକୁ ସେଇଆକୁ ସବୁ ବୁଲେଇକିରି ପଚାରୁଛି, ଆଉ ଏ କ୍ୱେଶ୍ଚିନ୍ ସବୁ କିଛି ନାହିଁ। ନେକ୍ସଟ୍ ଦେଖନ୍ତୁ, 169 ଗଲା, 170 ଆସିଲା, ଠିକ୍ ଅଛି। କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଯାଏ, ତ କ'ଣ ବୁଝାଏ, କାଳ ସାହାଯ୍ୟରେ କର୍ମର ସମୟ ବୁଝାଯାଏ, ଅପସନ୍ ଡି, ଏଥିରେ ଆଉ କିଛି ଏକ୍ସପ୍ଲେନ୍ କରିବାର ନାହିଁ। ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଛି, କେତେଟା ପ୍ରତ୍ୟୟ ରହିଛି, ଦୁଇଟି, ଠିକ୍ ଅଛି, ଦୁଇଟି, ଅସମ୍ପନ୍ନ ଆଉ ସମ୍ପନ୍ନ ପ୍ରକାଶ କରିବା ପାଇଁ ଦୁଇଟି ପ୍ରତ୍ୟୟ ରହିଛି, 172B ଓକେ। ନେକ୍ସଟ୍ ଦେଖନ୍ତୁ, କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ କ'ଣ ଥାଏ, ଯୁକ୍ତ ଥାଏ, ଠିକ୍ ଅଛି, ଆଭିମୁଖ୍ୟ ବାଚକ ପ୍ରତ୍ୟୟ ଯୁକ୍ତ ନଥିଲେ ଆପଣଙ୍କ କ୍ରିୟାର କ'ଣ କିଛି ବେଳେବେଳେ ସେନ୍ସ ହିଁ ରହିବନି, ତ ଆଭିମୁଖ୍ୟ ବାଚକ ପ୍ରତ୍ୟୟ କ'ଣ, ଯୁକ୍ତ ଥାଏ, ତ ଯୁକ୍ତ ଥାଏ ହେଇଯିବ ଓକେ। 173A ହେଇଯିବ ଠିକ୍ ଆନ୍ସର। 173 ଗଲା, 174 ଦେଖିବା, ସାଧାରଣ, ଏଇଟା ଟିକିଏ ଆପଣ ପ୍ରିଣ୍ଟିଂ ମିଷ୍ଟେକ୍, ଯେଉଁ ପ୍ରିଣ୍ଟିଂ ମିଷ୍ଟେକ୍ ହେଉଛି, ଯେଉଁ ଫଟୋ ଉଠିଲା ବେଳେ ଟିକିଏ ହଲି ଯାଇଛି ମୋବାଇଲ ଓକେ, ତ ଏଇ ପେଜ୍ଟା ଖାଲି ହେଇଛି, ଆଉ 2-4 କ୍ୱେଶ୍ଚିନ୍, ତାପରେ ଆପଣଙ୍କ ନର୍ମାଲ୍ ହେଇଯିବ ଓକେ, ତ ଆପଣ ମାନେ ବ୍ୟସ୍ତ ହୁଅନ୍ତୁନି। ତ ମୁଁ କ୍ୱେଶ୍ଚିନ୍ଟା ଭଲକରି ପଢ଼ୁଛି, ଆପଣ ଖାଲି ଶୁଣନ୍ତୁ, କିଛି ଆପଣ ଟିକିଏ ଝାପସାପ ଦେଖାଯାଉଥିବ, ଆସ୍ତେ ଆସ୍ତେ ଅନ୍ଦାଜ ଲଗାଇଦେବେ। ସେ କହୁଛି ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନ କ୍ରିୟାପଦ କ'ଣ, କ'ଣ କହିଲା, ସାଧାରଣ ବର୍ତ୍ତମାନ କାଳ ଓକେ, ପ୍ରଥମ ପୁରୁଷ ଏକ ବଚନ, ତ ପ୍ରଥମ ପୁରୁଷ ଏକ ବଚନ କିଏ ହେଇଗଲା, ମୁଁ, ବର୍ତ୍ତମାନ କାଳ ଖେଳେ, ଖେଳ ଉପରେ ଅଛି, ତ ମୁଁ ହେଇଯିବ କ'ଣ, ଖେଳେ, ତ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର, ଖେଳେ ଅଛି ଓକେ, ଅପସନ୍ ଏ, 174 ଅପସନ୍ ଏ। 175 ଦେଖନ୍ତୁ, ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନ କ୍ରିୟାପଦ ଓକେ, ସାଧାରଣ ଭବିଷ୍ୟତ କାଳ ଦେଲା, ମୁଁ ଜାଣିଲି ଭବିଷ୍ୟତ କାଳ, ତୃତୀୟ ପୁରୁଷ ବହୁବଚନ, ତ ତୃତୀୟ ପୁରୁଷ ବହୁବଚନ କିଏ ହେଲା, ପ୍ରଥମ ପୁରୁଷ ହେଲା କିଏ, ମୁଁ, ତୁମେ, ମୁଁ, ଆମ୍ଭେମାନେ, ଦ୍ୱିତୀୟ ପୁରୁଷ କ'ଣ କିଏ ହେଲା, ତୁମ୍ଭେ, ତୁମେମାନେ, ତୁମେ ଦୁଇଜଣ, ଏଗୁଡ଼ା ସବୁ ଦ୍ୱିତୀୟ ପୁରୁଷ ଗଲା, ତା'ପରେ ହେଲା ତୃତୀୟ ପୁରୁଷ, ତୃତୀୟ ପୁରୁଷ କ'ଣ ହେଲା, ସେ, ସେମାନେ, ଆଉ ଯାହା ସବୁ ରହିଲେ ଦୁନିଆରେ, ତ ତୃତୀୟ ପୁରୁଷ ବହୁବଚନ, ତ ବହୁବଚନ ମୁଁ ଥିଲେ କ'ଣ, ସେମାନେ, ଖେଳିବା ଅଥରେ ଅଛି କ'ଣ ହେବ, ସେମାନେ ଖେଳିବେ, ତ ଡି, ଠିକ୍ ଅଛି, ଡି, 175D କ'ଣ ଅଛି କ୍ୱେଶ୍ଚିନ୍ ସବୁ। 176 ଦେଖନ୍ତୁ, ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷର ବହୁବଚନ କ୍ରିୟାପଦ ଓକେ, ଅତୀତ କାଳ ସମ୍ପନ୍ନ ହୋଇଯାଇଥିବ, ଦ୍ୱିତୀୟ ପୁରୁଷ ବହୁବଚନ, ତ ଦ୍ୱିତୀୟ ପୁରୁଷ ବହୁବଚନ କିଏ ହେଇଯିବ, ଦ୍ୱିତୀୟ ପୁରୁଷ ହେଇଗଲା କିଏ, ତୁମେ, ତୁମ୍ଭେମାନେ, ତୁମେ ଦୁଇଜଣ, ତ ବହୁବଚନ ହେଇଯିବ ମାନେ କ'ଣ ହେଇଯିବ, ତୁମ୍ଭେମାନେ, ତୁମ୍ଭେମାନେ,
ଠିକ ଅଛି। ତ କ'ଣ ହେଇଯିବ ଏଠି, ତୁମ୍ଭେ ମାନେ ପଢ଼ୁଥିଲ, ପଢ଼ିଥିଲ, ପଢ଼ିଲ, ପଢ଼ିଲୁ, ତ କ'ଣ ହେଇଯିବ, ତୁମ୍ଭେ ମାନେ ପଢ଼ିଥିଲ, ପଢ଼ୁଥିଲ କାହିଁକି ହେବନି, ସେ କହୁଛି ସମ୍ପୂର୍ଣ୍ଣ ଅତୀତ କାଳ, ଅତୀତ କାଳ ସମ୍ପୂର୍ଣ୍ଣ ହେଇଯାଇଛି, କଣ୍ଟିନ୍ୟୁ ଚାଲିନି, ତ ସମ୍ପୂର୍ଣ୍ଣ ହେଇଯାଇଛି, ତ ପଢ଼ୁଥିଲ ହେବନି, ପଢ଼ିଥିଲ ସମ୍ପୂର୍ଣ୍ଣ କରିଦେଇଛ କାର୍ଯ୍ୟଟାକୁ, ପଢ଼ିଥିଲ ପଢ଼ି ଛାରିଛ, ଓକେ ପଢ଼ିଥିଲ, ତ ବି ହେଇଯିବ ଠିକ୍ ଆନ୍ସର। ଦେଖନ୍ତୁ 177, ଶୁଣିଲି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ମୁଁ କହିଲି ଶୁଣିଲି, ତ ଶୁଣିଲି ପାଇଁ କର୍ତ୍ତା କିଏ ହେବା ଦରକାର, ମୁଁ ଛଡ଼ା ଆଉ ଶୁଣିଲି ପାଇଁ କର୍ତ୍ତା କିଏ ହେଇପାରିବେ କି, ଆଉ କିଏ ହେଇପାରିବେନି। ଥର ମୁଁ କହିଲି ତୁମେ ଶୁଣିଲି, ଠିକ୍ ଲାଗୁଛି କି, ସେ ଶୁଣିଲି ଠିକ୍ ଲାଗୁଛି କି, ତ ମୁଁ ଶୁଣିଲି ଠିକ୍ ଲାଗୁଛି, ଓକେ ତ ମୁଁ ହେଇଗଲା। ତ ସେ ପଚାରିଛି ସେଇ ଶୁଣିଲି କ୍ରିୟାର ପଦର, ଶୁଣିଲି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ତ ହେଲା ମୁଁ, ତ ମୁଁ କ'ଣ ହେଇଗଲା, ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ, ଅପସନ୍ ଏ ଇଜ୍ ଅ କରେକ୍ଟ ଆନ୍ସର, 177 ଅପସନ୍ ଏ। ଯେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ତ କ୍ରିୟାର କ'ଣ, ଗୁଣ ବା ଅବସ୍ଥା, ଏଇଟା ଡାଇରେକ୍ଟ ଆପଣ ଡେଫିନେସନ, ଗୁଣ ବା ଅବସ୍ଥା ପ୍ରକାଶ କଲେ ଆମେ ତାକୁ କ'ଣ କ୍ରିୟା ବିଶେଷଣ କହିବା। 78C ଦେଖନ୍ତୁ, ପଢ଼ୁଥିଲି କ୍ରିୟାପଦରୁ ଡ୍ୟାସ୍ ଧାରଣା ମିଳୁଛି, ପଢ଼ୁଥିଲି ଆମେ ଠିକ୍, ଗୋଟେ କ୍ୱେଶ୍ଚିନ୍ ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରୁଥିଲେ। ତ ପଢ଼ୁଥିଲି ମାନେ କ'ଣ, ପଢ଼ୁଥିଲି ପାଇଁ କର୍ତ୍ତା କିଏ ହେଇପାରିବ, କାହା କିଏ କର୍ତ୍ତା ହେଲେ ଆମେ କହିପାରିବା କି ପଢ଼ୁଥିଲି ଲାଗିପାରିବ, ମୁଁ ପଢ଼ୁଥିଲି, ନହେଲେ ଯଦି ମୁଁ ସେ କହିବି, ସେ ପଢ଼ୁଥିଲି କରିପାରିବି କି, ସେ ପଢ଼ୁଥିଲା, ସେମାନେ ପଢ଼ୁଥିଲେ, ତ ଏଠି କ'ଣ ବସିପାରିବ, ମୁଁ ପଢ଼ୁଥିଲି। ତ ଯେତେବେଳେ ପଢ଼ୁଥିଲି ଦେଲା, ସେଥିରୁ କ'ଣ କ'ଣ ବାହାରି ପାରିବ ସେ ପଚାରୁଛି। ତ ମୁଁ ପାଇଲି, ମୁଁ ପାଇଲି ମାନେ କ'ଣ, ଏଠି ମୁଁ କେଉଁ ପୁରୁଷ ଜାଣିଦେଲି, କେଉଁ ବଚନ ବି ଜାଣିଦେଲି, ପ୍ରଥମ ପୁରୁଷ ଏକ ବଚନ, ତ କାଳ ତ ମୁଁ ଜାଣିଛି ଅତୀତ କାଳ, ତ ଏଠି କ'ଣ ହେଇଯିବ ଆପଣଙ୍କର, କାଳ ତ ବାହାରି ପଡ଼ୁଛି, ପୁରୁଷ ବଚନ ତିନିଟା ଯାକ ବାହାରି ପଡ଼ୁଛି, ଅପସନ୍ ଡି ଇଜ୍ ଅ କରେକ୍ଟ ଆନ୍ସର, 179 ଅପସନ୍ ଡି। ପିଟୁ ଥିଲା କ୍ରିୟାପଦରେ ପିଟୁ ଡ୍ୟାସ୍ ରୂପରେ ଅଛି, ଅସମ୍ପିକା କ୍ରିୟା ରୂପରେ ଅଛି, ଏଇଟା କିଛି ଆପଣ ଡାଉଟ୍ ନଥିବା, ଓକେ ଅସମ୍ପିକା କ୍ରିୟା ରୂପରେ ଅଛି ପିଟୁ। ତାପରେ ଦେଖନ୍ତୁ 181, ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୋଇଥାଏ, ଅବ୍ୟୟ ଯୋଗେ ଆପଣଙ୍କର କ୍ରିୟା ବିଶେଷଣ ଗଠିତ ହୋଇଥାଏ, କ୍ରିୟା ବିଶେଷଣ, ଓକେ। କାହିଁକି ମୁଁ କହୁଛି କ୍ରିୟା ବିଶେଷଣ, ଆଉ କାହିଁ ତିନିଟା ମୁଁ କହିଲିନି, ଏଇଟା କାହିଁ କହିଲି, ଦେଖନ୍ତୁ ଆପଣଙ୍କ ଯେତେବେଳେ ମୁଁ ପଢ଼ିଥିଲି ଅବ୍ୟୟ, ଆପଣଙ୍କର ଗୋଟେ ଥିଲା କି ଅବ୍ୟୟ ଥିଲା, କ୍ରମବୋଧୟ ଅବ୍ୟୟ ଥିଲା, ମୁଁ ରିପିଟ୍ କରୁଛି ଆଉ ଥରେ, ଆପଣଙ୍କର ଗୋଟେ ଥିଲା ଆପଣଙ୍କର କ୍ରମବୋଧୟ ଅବ୍ୟୟ, ଓକେ। କ୍ରମବୋଧୟ ଅବ୍ୟୟରେ ଆପଣଙ୍କ କ'ଣ ଥିଲା, ପବନ ଧୀରେ ଧୀରେ ବୋହୁଛି, ମାନେ କ୍ରମରେ ଗୋଟେ କ୍ରମରେ ଥିବ, କ୍ରମବୋଧରେ ମୁଁ ଏକ୍ଜାମ୍ପଲ୍ ଦେଉଛି, ପବନ ଧୀରେ ଧୀରେ ବୋହୁଛି, କ୍ରମକୁ ସୂଚିତ କରୁଥିବ। ତ ଏଠି ଅବ୍ୟୟ ହେଇଗଲା କ'ଣ, ଧୀରେ ଧୀରେ ଥର ଅବ୍ୟୟ ହେଇଗଲା, କିନ୍ତୁ ଏ ଯେଉଁ ଧୀରେ ଧୀରେଟା ଆମର କ'ଣ କ୍ରିୟା ବିଶେଷଣ ନା ନାହିଁ, ବୋହୁଛି ହେଇଗଲା କ୍ରିୟା, କେମିତି ବୋହୁଛି ନା ଧୀରେ ଧୀରେ ବୋହୁଛି, ତ ଏଇଟା କ୍ରିୟା ବିଶେଷଣ ହେଇଗଲା ନା ନାହିଁ, ତ ଅଲ୍ଟିମେଟଲି କ'ଣ ଅବ୍ୟୟ ଯୋଗେ କ୍ରିୟା ବିଶେଷଣ ଗଠିତ ହୁଏ, ତ ଏଇଟା ହେଲା ନା ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଆଉ ଗୋଟେ ଥରେ ଏକ୍ଜାମ୍ପଲ୍ ନେଇପାରିବେ ଆପଣ, ଶଗଡ଼ ଗାଡ଼ିଟି ଆସ୍ତେ ଆସ୍ତେ ଚାଲୁଛି, ଓକେ ଆସ୍ତେ ଆସ୍ତେ ଚାଲୁଛି, ତ ଆସ୍ତେ ଆସ୍ତେ ଆପଣ କ'ଣ ହେଇଯାଉଛି, ଯେଉଁ କ୍ରିୟା ବିଶେଷଣ ହେଇଯାଉଛି, ଏବଂ ସେଇଟା ଆପଣଙ୍କର କ୍ରମବୋଧୟ ଅବ୍ୟୟ ବି ହେଇଯାଉଛି, ତ ଅଲ୍ଟିମେଟଲି କ୍ରିୟା ବିଶେଷଣ ହେଇଯିବ ଠିକ୍ ଆନ୍ସର, ଠିକ୍ ଅଛି। 181 ଅପସନ୍ ବି। ତାପରେ ଦେଖନ୍ତୁ 181 ଗଲା, 182 ଖେଳୁଥିବ କେଉଁ କାଳ ସୂଚକ, ଖେଳୁଥିବ ମାନେ କ'ଣ, ଅତୀତ କାଳ ସୂଚକ, ଖେଳୁଥିବ ଏଇଟା ପୁରା କିଛି ନାହିଁ ଏଥିରେ, 182 ଏ ହେଇଗଲା ଆପଣ ଠିକ୍ ଆନ୍ସର। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଡ୍ୟାସ୍ କ୍ରିୟା ପଦ ଗଠିତ ହୋଇଥାଏ, ତ ଦ୍ୱିତୀୟ ମାନେ କ'ଣ ମୁଁ ଜାଣିପାରୁନି, ଆପଣ ମୁଁ ସେ କହିଥିଲି କମ୍ବିନେସନ୍ ଲେଖି ଜଣାନ୍ତୁ, ଓକେ ତ ଏଇଟା ମୁଁ ସ୍କିପ୍ କରିଦେଉଛି, ଦ୍ୱିତୀୟ ମାନେ ମୁଁ କନଫ୍ୟୁଜ୍ ଅଛି, ଏତେ ଓଡ଼ିଆ ମିନିଂ ମୁଁ ଜାଣିନି, ସରି। ନେକ୍ସଟ ଦେଖନ୍ତୁ କ'ଣ ଅଛି ଆପଣଙ୍କର, ଦେଖୁଥିଲା କ୍ରିୟାପଦରେ ଆ ଡ୍ୟାସ୍ ସୂଚକ ଅବ୍ୟୟ, ଦେଖୁଥିଲା ଆପଣଙ୍କର କ'ଣ ହେଇଯିବ, ଆ ଯେତେବେଳେ ମୁଁ କହୁଛି ଆପଣଙ୍କର ଦେଖୁଥିଲା ମାନେ କ'ଣ, ସେ ଦେଖୁଥିଲା, ତ ସେ ଆସିଯାଉଛି ପୁରୁଷ, ସେ ଆସିଗଲା ମାନେ କ'ଣ ଆପଣଙ୍କର ବଚନ ଆସିଗଲା, ଅଲ୍ଟିମେଟଲି ପୁରୁଷ ବି ଆସିଯାଉଛି, ତ ପୁରୁଷ ବଚନ, ଓକେ ଆ। ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପେ, ସରି ଆଉ ଥରେ ରିପିଟ୍ କରୁଛି, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ, ସର୍ବଦା କ'ଣ ଆପଣଙ୍କର, 185 ଆପଣଙ୍କର କ'ଣ ହେଇଯିବ, ସର୍ବଦା ଯୌଗିକ କ୍ରିୟା ପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ, ଯୌଗିକ କ୍ରିୟାର ପ୍ରଥମ ପଦଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ, ଯୌଗିକ କ୍ରିୟା ଆସିଲା, ଯୌଗିକ କ୍ରିୟା ଏକ କ୍ରିୟା, ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଦେଖନ୍ତୁ ଯୌଗିକ କ୍ରିୟାରୁ କେତେଟା କ୍ୱେଶ୍ଚିନ୍ ଆସିଲାଣି, ମିନିମମ୍ 4 ଖଣ୍ଡ କ୍ୱେଶ୍ଚିନ୍ କଭର୍ କଲେଣି। ତ ଯୌଗିକ କ୍ରିୟା କ'ଣ ହେଇଯିବ, ମୁଖ୍ୟ ଏବଂ ସାହାଯ୍ୟକାରୀ ଧାତୁରୁ ଗଠିତ କ୍ରିୟାକୁ କ'ଣ ଯୌଗିକ କ୍ରିୟା କୁହାଯାଇଥାଏ, ମୁଖ୍ୟ ଧାତୁ ଥିବ, ସାହାଯ୍ୟକାରୀ ଧାତୁ, ଗୋଟେ ଅଛି ଯୌଗିକ ଆଉ ଗୋଟେ ଅଛି ଏକକ, ଏକକ କ୍ରିୟା କ'ଣ ହେଇଗଲା,
ଆପଣଙ୍କର ଧାତୁ ଆଉ କ୍ରିୟା ବିଭକ୍ତି, ଯୌଗିକ କ୍ରିୟା କ'ଣ ହେଇଗଲା ମୁଖ୍ୟ ଏବଂ ସାହାଯ୍ୟକାରୀ ଧାତୁରୁ ଗଠିତ କ୍ରିୟାକୁ ଆମେ ଯୌଗିକ କ୍ରିୟା କହିବା। ସେ କହୁଛି ପ୍ରଥମ କ୍ରିୟାଟି ସର୍ବଦା କ'ଣ ହେଇଥାଏ, ମାନେ ମୁଖ୍ୟ କ୍ରିୟାଟି ସର୍ବଦା ଅସମାପିକା କ୍ରିୟା ହୋଇଥାଏ। କାହିଁକି ଅସମାପିକା କ୍ରିୟା ହୋଇଥାଏ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଥରେ ମୁଁ ଆପଣ କ'ଣ ଗୋଟେ ଯୌଗିକ କ୍ରିୟା ନେଲି, ଥରେ ମୁଁ ନେଲି ଆପଣ କ'ଣ ଖେଳୁ ଅଛି, ଓକେ ଖେଳୁ ଅଛି, ଖେଳୁ ଅଛି, ତ ପ୍ରଥମ କ୍ରିୟାଟି ବା ମୁଖ୍ୟ କ୍ରିୟାଟି କ'ଣ ହେଇଯିବ, ଖେଳୁ, ତ ଏଇଟା କ'ଣ ଅସମାପିକା କ୍ରିୟା ନା ନାହିଁ, ଖେଳୁ କି ନହେଲେ ପଢ଼ୁଅଛି, ପଢ଼ୁଅଛି, ଓକେ। ତ ଦେଖନ୍ତୁ ପଢ଼ୁଅଛି ହେଇଗଲା ଯୌଗିକ କ୍ରିୟା, ଯଦି ଏକକ କ୍ରିୟା କହିବେ ପଢ଼େ ହେଇଯିବ ଏକକ କ୍ରିୟା, ଖେଳୁଅଛି ହେଇଯିବ ଯୌଗିକ କ୍ରିୟା, ଏକକ କ୍ରିୟା କହିଲେ ଖେଳେ ହେଇଯିବ ଏକକ କ୍ରିୟା, ଓକେ। ଏନିୱେ ତ ଏଠି ଖେଳୁଅଛି ପଢ଼ୁଅଛି, ତ ଖେଳୁ ପଢ଼ୁ, ଏଇଟା କ'ଣ ଖାଉଅଛି ଖାଉ, ଏଗୁଡ଼ା କ'ଣ ଅସମାପିକା କ୍ରିୟା ନା ନାହିଁ, ତ ଏଇଟା ହେଇଯିବ ଠିକ୍ ଆନ୍ସର, ଓକେ। ଏ ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର, ଓକେ। କ୍ରିୟା ବିଶେଷଣ, କ୍ରିୟା ବିଶେଷଣ କିଏ, ଯେ କ୍ରିୟାକୁ ବିଶେଷଣ କରୁଥିବ, ଓକେ, ଯେଉଁ ବିଶେଷଣ କ୍ରିୟାକୁ ବିଶେଷଣ କରୁଥିବ, ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା, ସତସତିକା ଘଟଣା, ଟିକିମିକିଆ ବାସନ, ବାସନ ଘଟଣା ତ କ୍ରିୟା ନୁହେଁ କ୍ୟାନସଲ୍ ହେଇଗଲା, ତ କାନ୍ଦୁ କାନ୍ଦୁ ଗଲା ତ ହେବ ନାହିଁ, ତ ଚାଲେ କେମିତି ଚାଲେ ନା ଝୁଲି ଝୁଲି, ଚାଲା ଚାଲା ହେଇଗଲା କ୍ରିୟା, ଝୁଲି ଝୁଲି ତାକୁ କ'ଣ ବିଶେଷିତ କରୁଛି, ତ ଏଇଟା ହେଲା କ'ଣ କ୍ରିୟା ବିଶେଷଣ ଏ, ଓକେ। 186 ଏ, ତାପରେ ଦେଖନ୍ତୁ ଆପଣଙ୍କର 187, ଠିକ୍ ଅଛି। ଏଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୋଇଥାଏ, ମାନେ କ୍ରିୟାପଦର ଆରମ୍ଭରେ ଯୋଗ ହୋଇଥାଏ ନା ଶେଷରେ ଯୋଗ ହୋଇଥାଏ ନା ମଝିରେ ଯୋଗ ହୋଇଥାଏ, ଏଣି ପ୍ରତ୍ୟୟ କ'ଣ କ୍ରିୟାପଦ ଶେଷରେ ଯୋଗ ହୋଇଥାଏ, ଏଣି ଉପରେ ଆମ ଆକୁ ମିଶାଇ ଆମେ କ'ଣ ତିନିଟାକୁ ଚିହ୍ନ ପ୍ୟାଟର୍ନ କଲେ ହେଲା, ମାନେ ଗୋଟେ ହେଇଥିଲା ଏଣି ଆମେ କ'ଣ ଖାଇଲଣି ଗଲଣି, ତ ଏଗୁଡ଼ା ସବୁ କ'ଣ ଶେଷରେ ଯୋଗ ହେଉଛି ନା ନାହିଁ, ତ ଆପଣ କ'ଣ ହେଇଯିବ ଶେଷରେ, ଠିକ୍ ଅଛି। 186 ବି ହେଇଯିବ ଆପଣ, ସରି 187 ବି ହେଇଯିବ ଆପଣଙ୍କର କ'ଣ ଠିକ୍ ଆନ୍ସର। ତାପରେ ଦେଖନ୍ତୁ 188, କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ, ଠିକ୍ ଅଛି। ତ କାଳର ସୂଚନା ଆମକୁ କେଉଁ ପଦରୁ ମିଳିଥାଏ, ଉଦ୍ଦେଶ୍ୟ ବିଧେୟ କର୍ତ୍ତାପଦ କ୍ରିୟାପଦ, କ୍ରିୟାପଦ, ଓକେ, କ୍ରିୟାପଦରୁ ଆମେ ମିଳିଥାଏ। କ୍ରିୟା ଗଲା ହେଲେ ଆମେ କହୁଛୁ ଅତୀତ କାଳ, କ୍ରିୟା ମାନେ ଯିବ ହେଲେ କହୁଛନ୍ତି ଭବିଷ୍ୟତ କାଳ, ତ ଅଲ୍ଟିମେଟଲି କ'ଣ କ୍ରିୟାରୁ ମିଳୁଛି, ଠିକ୍ ଅଛି। କ୍ରିୟାପଦରେ ନ ଏକ ନାସ୍ତିବାଚକ କ'ଣ, କ୍ରିୟା ଅବ୍ୟୟ ନା ପ୍ରତ୍ୟୟ ନା ବିଶେଷ୍ୟ, ତ କ୍ରିୟାପଦରେ ନ ଏକ କ'ଣ ନାସ୍ତିବାଚକ ଅବ୍ୟୟ ହେଇଯିବ, ଅବ୍ୟୟ, ଓକେ। କାହିଁକି, ଥରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି, କ୍ରିୟାପଦରେ ନ ଏକ ନାସ୍ତିବାଚକ ଅବ୍ୟୟ ହେଇଗଲା, ଓକେ। ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କ'ଣ ଦେଉଛି, ନ କହିବା କଥା କୁହ ନାହିଁ, ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ, ନ କହିବା କଥା କୁହ ନାହିଁ, ଠିକ୍ ଅଛି, ଏଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି। ତ ଏଠି କ'ଣ ଅଛି, ନ ଏଠି କ'ଣ ଆପଣଙ୍କର ଅବୟ ଯାଉଛି ନା ନାହିଁ, ଅବୟ, ଓକେ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ, ମନେ ରଖନ୍ତୁ ଆ ଓ ଏ 190 ଏ ହେଇଯିବ ଆପଣ ଠିକ୍ ଆନ୍ସର, ଠିକ୍ ଅଛି। 191 ଦେଖନ୍ତୁ, ସବୀକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ପଦ ଥାଏ, ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ମୁଁ ଯେତେବେଳେ ଆପଣଙ୍କ କ୍ରିୟାର ମଲ୍ଟିପଲ ଚଏସ୍ ଡିସ୍କସନ୍ କରୁଥିଲି, ମୁଁ ଆପଣଙ୍କୁ ଅଲରେଡ଼ି ଏଇଟା କହିଛି, ଠିକ୍ ଅଛି। ତ ଏଇଟା କେତେ ପ୍ରକାର ଥାଏ ଆପଣଙ୍କର, ପାଞ୍ଚ ପ୍ରକାର ଥାଏ, ପାଞ୍ଚ ପ୍ରକାର ଡି, ଏଇଟା ମୁଁ ଅଲରେଡ଼ି ଡିସ୍କସନ୍ କରିଛି, କ୍ରିୟାର ଯେତେବେଳେ ମଲ୍ଟିପଲ ଚଏସ୍ ମୁଁ ଡିସ୍କସନ୍ କରୁଥିଲି ମୋର ମନେ ଅଛି, ଓକେ। କ'ଣ କ'ଣ ବି ମୁଁ ସବୁ ଆପଣଙ୍କୁ କହିଥିଲି ଯେତେବେଳେ, ଯାଉଥିବ କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା, ଦେଖନ୍ତୁ ଯାଉଥିବ ଏଇଟା ଆପଣଙ୍କ କ'ଣ ହେଇଗଲା, ଏଇଟା ଆପଣଙ୍କର ଗୋଟେ ଯୌଗିକ କ୍ରିୟା ହେଇଗଲା, ଏଇଟା ଆପଣଙ୍କର ଗୋଟେ ଯୌଗିକ କ୍ରିୟା ହେଇଗଲା, ଠିକ୍ ଅଛି। ଯୌଗିକ କ୍ରିୟା, ଯୌଗିକ କ୍ରିୟା କ'ଣ, ଆକୁ ମିଶାଇ ବୋଧେ ଯୌଗିକ କ୍ରିୟା ଉପରେ ମୁଁ ମୂଳରୁ କହିଛି, ପାଞ୍ଚଟା କ୍ୱେଶ୍ଚିନ୍ ଆସିବ, ହେଇଗଲା ଯୌଗିକ କ୍ରିୟା ଉପରେ, ଓକେ। ଯାଉଥିବ, ତ ଯାଉଥିବ ଆପଣଙ୍କ ଯୌଗିକ କ୍ରିୟା ହେଇଗଲା, ଯୌଗିକ କ୍ରିୟା କ'ଣ ଆପଣଙ୍କର ଗୋଟେ ମୁଖ୍ୟ ଏବଂ ସାହାଯ୍ୟକାରୀ ଥିବ, ଗୋଟେ ମୁଖ୍ୟ ଏବଂ ସାହାଯ୍ୟକାରୀ ଧାତୁରୁ ଗଠିତ କ୍ରିୟାକୁ ଆମେ ଯୌଗିକ କ୍ରିୟା କହିଥାଉ। ତ ଯାଉଥିବରେ ଯାଉଟା କ'ଣ ହେଇଗଲା, ମୁଖ୍ୟ, ଏବଂ ଏ ଯେଉଁ ଥ ହେଇଗଲା କ'ଣ, ଏକ ସାହାଯ୍ୟକାରୀ ସହାୟକ କ୍ରିୟା, ସହାୟକ, ଓକେ, ସି। ତ 192 କ'ଣ ହେଇଯିବ ଆପଣଙ୍କର, ସି ହେଇଯିବ, ସହାୟକ କ୍ରିୟା। କାହିଁକି, ଯୌଗିକ କ୍ରିୟାରେ ଆମର ଫାଷ୍ଟ ପଦଟା କ'ଣ ହୁଏ, ପ୍ରଥମ ପଦ ପ୍ରାୟତଃ ମୁଖ୍ୟ କ୍ରିୟା ହୋଇଥାଏ, ଏବଂ ତାପରେ ଯେଉଁଟା ଥାଏ ସେଇଟା ସହାୟକ କ୍ରିୟା ହୋଇଥାଏ, ଓକେ। ତ ଏଇଟା ହେଇଯିବ ସହାୟକ କ୍ରିୟା। ଡ୍ୟାସ୍ ଏକ ଅକର୍ମକ କ୍ରିୟା, ତ ଏଠି ଟିକିଏ ଭଲକରି ଦେଖାଯାଉନି, ମୁଁ ପଢ଼ି ଦେଉଛି, ସେ ଲାଗି ପଢ଼ିବା, ଦଳିବା, ମାରିବା, କାଶିବା, ତ ଦେଖନ୍ତୁ କେଉଁଟା ଗୋଟେ ଅକର୍ମକ କ୍ରିୟା ହେବ। ଅକର୍ମକ କ୍ରିୟା ମାନେ କ'ଣ, କର୍ମ ନଥିବ। ଥରେ ମୁଁ କହିଲି ପଢ଼ିବା, ଜଣେ ବହି ପଢ଼ିଥାଇପାରେ, ନୋଭେଲ ପଢ଼ୁଥାଇପାରେ, ତ ଆର କର୍ମ ହେଇଥାଇପାରେ, ତ ଏଇଟା ହେଇପାରିବନି। ଦଳିବା, ଜଣେ କ'ଣ ଗୋଟେ ଅଟା ଦଳିଥାଇପାରେ, ଓକେ, ହେଇପାରିବନି। ମାରିବା, ତ ମାରିବା ବି ହେଇପାରିବନି, ଜଣେ କାହାକୁ ମାରୁଥାଇପାରେ, ଠିକ୍ ଅଛି, ତ ଆର କର୍ମ ହେଇପାରେ, ହେଇପାରିବନି। କିନ୍ତୁ ଯଦି ମୁଁ କହିବି କାଶିବା, ତାହେଲେ କାଶିବା ଆପଣଙ୍କର କ'ଣ ଗୋଟେ ଅକର୍ମକ କ୍ରିୟା ହେଇଯିବ, କାରଣ କାଶିବାର କର୍ମ ନାହିଁ,
ଜଣେ କ'ଣ କାଶୁଛି, ଜଣେ କାହାକୁ କାଶୁଛି, କିଛି ଆପଣ ସେନ୍ସ ବୁଝୁଛନ୍ତି କି? କାଶିବ ମାନେ ଓନ୍ଲି ସେ କାଶୁଛି, କ'ଣ କାଶୁନି କି କାହାକୁ କାଶୁନି, ଓକେ? ତ ଏଠି କ'ଣ ଡି ହେଇଯିବ କରେକ୍ଟ ଆନ୍ସର୍, 193 କାଶିବା। ସେ ଦାନ୍ତ କଡ଼ମଡ଼ କଲେ, ଏ ବାକ୍ୟରେ ଡ୍ୟାସ୍ କ୍ରିୟା ବ୍ୟବହୃତ। ଏ ବାକ୍ୟରେ କେଉଁ କ୍ରିୟା? କଡ଼ମଡ଼ ଧନାତ୍ମକ କ୍ରିୟା। ଆମେ ଆଗରୁ ଗୋଟେ ସେଭଳିଆ ଡିସ୍କସନ୍ କରିଥିଲେ ବି କିଛି ସମୟ ପୂର୍ବରୁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଡ୍ୟାସ୍ ଏକ ସମ୍ପୂର୍ଣ୍ଣତା ସୂଚକ ଅସ୍ୱାଭାବିକା କ୍ରିୟା। ବସୁ ବସୁ ହେବନି, ବସି ବସି ହେଇଯିବ, ଓକେ? ବସି ବସି ଅସ୍ୱାଭାବିକା କ୍ରିୟା ଅଛି, ତ ବସିଲା ବସିଥିଲା କ୍ୟାନସଲ୍ ହେଇଗଲା, ରହିଲା କିଏ? ବସୁ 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 ବସି ବସି, କିନ୍ତୁ ବସୁ ବସୁ ଆମର କ'ଣ ସମ୍ପୂର୍ଣ୍ଣତା ସୂଚଉନି, ଖାଲି ସମ୍ପୂର୍ଣ୍ଣତାକୁ କିଏ ସୂଚଉଛି? ବସି ବସି ବସୁ ବସୁ ଅସମ୍ପୂର୍ଣ୍ଣତାକୁ ସୂଚଉଛି, କିଛି କମ୍ପ୍ଲିଟ୍ ଜଣାପଡ଼ୁନି, ତ ବସି ବସି ହେଇଯିବ ଆପଣଙ୍କର କ'ଣ ଅସ୍ୱାଭାବିକ କ୍ରିୟା, ଯେଉଁଟାକି ସମ୍ପୂର୍ଣ୍ଣତାକୁ ସୂଚଉଛି, ଓକେ? ତ 195 ବି ହେଇଯିବ କରେକ୍ଟ ଆନ୍ସର। 196 ଦେଖନ୍ତୁ, ଅସ୍ୱାଭାବିକ କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ, ଓକେ? ତ ଏ ଦ୍ୱିରୁକ୍ତି ମାନେ ବି ମୁଁ ଡାଉଟ୍ରେ ଅଛି, ଦ୍ୱିରୁକ୍ତି ମାନେ ମୁଁ କ'ଣ ମାନେ ମୁଁ ଜାଣିନି ଆକ୍ଚୁଆଲି, ଆର ପର୍ଟିକୁଲାର ମିନିଂ କ'ଣ, ଆର ମିନିଂ କହିଲେ ହୁଏତ ମୁଁ ଆନ୍ସର୍ କହିଦେଇପାରେ, କାରଣ ଆର ଟୋଟାଲି ମିନିଂ ମୁଁ ଜାଣିନି। ତ ସେ ଯେଉଁ ଗୋଟେ ଥିଲା ଦ୍ୱିନ୍ଦୀ ନା କ'ଣ ଗୋଟେ, ଆଉ ଗୋଟେ ଦ୍ୱିରୁକ୍ତି, ଆର ଯଦି ମିନିଂ ଆପଣମାନେ କିଏ ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନ୍ରେ ନିଶ୍ଚୟ ଲେଖି ଜଣେଇବେ, ଓକେ? ମୁଁ ଆଉ କେତେବେଳେ ଡିସ୍କସନ୍ କଲେ ଏଗୁଡ଼ା ସବୁ ଇନକ୍ଲୁଡ଼୍ କରିଦେବି। ନେକ୍ସଟ ଦେଖନ୍ତୁ, ମରାମରି ଏକ ଡ୍ୟାସ୍ କ୍ରିୟାପଦ। ଏଠି ଆପଣ କ'ଣ ଅପ୍ସନ୍ ଅଛି ଦେଖନ୍ତୁ, ଯୌଗିକ ମରାମରି ଏକ ଡ୍ୟାସ୍ କ୍ରିୟାପଦ, ଅପ୍ସନ୍ ଅଛି ଯୌଗିକ ଏକକ ଅସ୍ୱାଭାବିକ କ୍ରିୟା ସକର୍ମକ କ୍ରିୟା। ତ ଆପଣ ଏଠି କ'ଣ ହେଇଯିବ? ମରାମରି ଅସ୍ୱାଭାବିକ କ୍ରିୟା ହେଇଯିବ, ଓକେ? ଅପ୍ସନ୍ ସି ହେଇଯିବ ଠିକ୍ ଆନ୍ସର୍, ଏଥିରେ ଆଉ କିଛି ନାହିଁ କରିବାର। ଡ୍ୟାସ୍ ଏକ ଅପୂର୍ଣ୍ଣ ରୂପ ଧାତୁ, ଓକେ? ଅପୂର୍ଣ୍ଣ ରୂପ ଧାତୁ କିଏ ହେଇଯିବ? 198 ନମ୍ବର ଯା, ଓକେ? ଯା ହେଇଯିବ ଏକ ଅପୂର୍ଣ୍ଣ ରୂପ ଧାତୁ। 199 ଦେଖନ୍ତୁ, ସେ କହନ୍ତେ ପିଲାଟି ଦୌଡ଼ିଲା, ବାକ୍ୟରେ ଡ୍ୟାସ୍ ଏକ ଅସମ୍ପର୍କୀୟ କ୍ରିୟା। ତ ଅସମ୍ପର୍କୀୟ କ୍ରିୟା କିଏ ହେଇଯିବ ଏଠି? ସେ କହନ୍ତେ, କହନ୍ତେ ପିଲାଟି ଦୌଡ଼ିଲା, ଏଇଟା ସମ୍ପର୍କୀୟ କ୍ରିୟା, ଏଇଟା ଅସମ୍ପର୍କୀୟ କ୍ରିୟା, କହନ୍ତେ ଡି ଇଜ୍ ୟୋର୍ କରେକ୍ଟ ଆନ୍ସର୍, ଓକେ? 199 ଡି। ନେକ୍ସଟ ଦେଖନ୍ତୁ, 200 ଲାଷ୍ଟ କ୍ୱେଶ୍ଚିନ୍, ସେ ଆମ ଘରେ ଖାଇଲେ, ଏ ବାକ୍ୟରେ ଖାଇଲେ ଏକ ଡ୍ୟାସ୍ କ୍ରିୟା, ତ ଏଇଟା ଖାଇଲେ ଏକ କି କ୍ରିୟା ହେଇଯିବ ଆମର? ଏଇଟା ହେଇଯିବ କ'ଣ? ଅମିଶ୍ର କ୍ରିୟା ହେଇଯିବ, ଅମିଶ୍ର କ୍ରିୟା, ଓକେ? ଅମିଶ୍ର କ୍ରିୟା ଖାଇଲେ ହେଇଯିବ ଅମିଶ୍ର କ୍ରିୟା, ଯଦି ଭୋଜନ କଲେ ହେଇଥାନ୍ତା ହେଇଥାନ୍ତା ମିଶ୍ର କ୍ରିୟା। ଏକ ପଦରେ ଗଠିତ କ୍ରିୟାକୁ ଆମେ କ'ଣ କହୁ? ଅମିଶ୍ର କ୍ରିୟା କହୁ, ଏବଂ ଦୁଇ ପଦରେ ଗଠିତ କ୍ରିୟାକୁ ଆମେ କ'ଣ କହୁ? ମିଶ୍ର କ୍ରିୟା କହୁ, ଓକେ? ତ ଖାଇଲେ ଗୋଟେ ପଦରେ ଗଠିତ ହେଇଗଲା ଅମିଶ୍ର କ୍ରିୟା, ଯଦି ଥାଆନ୍ତା ଆମର ଭୋଜନ କଲେ, ଭୋଜନ ଗୋଟେ ପଦ ହେଇଥାନ୍ତା, କଲେ ଗୋଟେ ପଦ ହେଇଥାନ୍ତା, ହେଇଥାନ୍ତା ଏଠି କ'ଣ? ମିଶ୍ର କ୍ରିୟା ହେଇଯାଇଥାନ୍ତା, ଓକେ? ମୁଁ ଭାବୁଛି ଆପଣ ବୁଝିପାରୁଥିବେ। ତ ମୁଁ ଭାବୁଛି ଆମେ ଟୋଟାଲି 100 କମ୍ପ୍ଲିଟ୍ କଲେ, କିଛି ଆପଣ ଯାହା ହେଲେ ନଲେଜ୍ ଗେନ୍ କରିଥିବେ, ଆପଣଙ୍କର ଟିକେ କନଫିଡେନ୍ସ ଆସିଥିବ, ଯଦି ଆପଣ ନୂଆ କିଛି ଏକ୍ଜାମ୍ ଦେଉଛନ୍ତି ଓଡ଼ିଆ ଗ୍ରାମାର ତ ବେସ୍ କରିକିରି, ଏବଂ ଆପଣ କ୍ୱେଶ୍ଚିନ୍ ବି ଆନ୍ସର୍ ମିଳିପାରିଥିବେ, ଓକେ? ଏବଂ କାହିଁକି କ'ଣ କ୍ୱେଶ୍ଚିନ୍ ହେଉଛି, କାହିଁକି ଏଇ ଅପ୍ସନ୍ ହେଉନି, ଆଉ ଗୋଟେ ଅପ୍ସନ୍ ହେଉଛି, ଆପଣ ଜାଣିପାରୁଥିବେ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଛି ଲାଇକ୍ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଏବଂ ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଓକେ? ମୁଁ OSSS ଭିଡ଼ିଓ ଅତି ଜଲ୍ଦି ନେଇ ଆସୁଛି, ଠିକ୍ ଅଛି? ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗରେ ରହି ଭିଡ଼ିଓ ଦେଖିବାରୁ। ଟେକ୍ କେୟାର ଫ୍ରେଣ୍ଡସ୍।